नमस्कार दर्शक बंधु, शनिवार मध्यरात्रि रे स्वप्न सुआई दियनी कार्यक्रम रे आमे एकाठी हेबा पाई एक योजना आधारित कार्यक्रम रे आमे एकाठी होउचे। मु आजि आपण मानको स्वागत करूची, किंतु विलंब कारणरु आजि वीडियो कॉन्फ्रेंसिंग रे जोगाजोग रा समस्या कारणरु टिके विलंब रे आमे आसुचु। सेथि पाई आमे दुखित, किंतु आमे स्क्रीन रे आसी सारिचु। आमे समस्तंकु आमर वीडियो कॉन्फ्रेंस रे जोग देथिबा अतिथि तथा टीवी परदारे सामाजिक गणमाध्यम रे फेसबुक माध्यम रे यूट्यूब माध्यम रे आम सहित जोड़ी होइथिबा समस्त दर्शक मानंकु मु स्वागत करूची। दर्शक बंधु, आम ओडियांक नाँ रे सबुठु बड़ अभिजोग हला आमे स्वप्न देखु किंतु कठिन परिश्रम करूना, किंतु एक कथा सत, ओडिशा प्रगतिर दौड़ रे आज पछरे पड़ी। किंतु जदि आमे ओडिशार इतिहास को देखिबा, को समय रे ओडिया साधव पुओ ए राज्य को धन धान्य रे सबुठु धनी आउ गर्वित भूखंड भाव रे गढ़ी तोलीथिला। आमर इतिहास पृष्ठभूमि उपरे उज्जवल भविष्य को चिंता करिबा पाई प्रति शनिवार मध्यरात्रि रे आमर कार्यक्रम स्वप्न सुआई दियेनी। आउ एही कार्यक्रम रे भविष्य ओडिशार चिंता करिबा पाई आमे आपणंक सहित जोड़ी हो। दर्शक बंधु, आम कार्यक्रम संपर्क रे सम्यक सूचना पुणी आजिर अतिथि को आपणंक सहित परिचय करिबे, पुणी आलोचना को आगे नबा। आम कार्यक्रम विषय रे संक्षिप्त सूचना। स्वप्न सोई देखा जाए ना, स्वप्न सुवाई दिए नी। आम ओडियां को नारे बड़ अभिजोग, आमे स्वप्न देखो पुरुषार्थ करूना। मालिक हेबा नुहे दादन खटिबा कण ओडियां को भाग्य, भाग्य को आदरी नेबा ओडियात्व की माटी तले अमाप खनिज संपद, प्रचुर जल संपद, विस्तीर्ण बेलाभूमि, जंगल संपद, उर्वर मृत्तिका, परिश्रमी मानव संबल, ये सब महाप्रभु श्री जगन्नाथ आशीर्वाद। प्राचुर्य भितरे ओडिया काहीं गरीब, केते दिन अन्य को दोष दे आत्मसंतोष पाइबा। खाली भारत रे नुहे समग्र विश्व रे आर्थिक दृष्टि रु संपन्न भूखंड हेबार संभावना रखुछि आम ओडिशा। देश राज्य और समग्र विश्वर कोण अनुकोण रे थिबा ओडिशार नुआ पीढ़ी जेउ मानंकु स्वप्न सुवाई देउनी, आसंतु राति उजागर रही आमर ओ आम राज्यर उज्जवल भविष्यत पई चिंता करिबा। आमर कार्यक्रम स्वप्न सुवाई दियेनी। नमस्कार दर्शक बंधु, पुणी आपणंकु आम कार्यक्रम को स्वागत करूची। मु समय नेबिनी, आपणंकु आमर अतिथिंक सहित प्रथमे परिचय करिबी। आम सहित आज आमर अतिथि श्रीजुक्त प्रशांत कुमार भुइयां जोड़ी होती। श्रीजुक्त प्रशांत कुमार भुइयां, आज्ञा सार नमस्कार। आपणंकु स्वप्न सुहाई दियनी कार्यक्रम को स्वागत करूची। कार्यक्रम पूर्वरु मु आपणंक ठू क्षमा प्रार्थना करूची, जो समय रे आम आसीबा कथा आम दर्शक मानक पाखरे एकाठी हो पारिलेनी, टिके विलंब हेले भी आमे आज दर्शक मानक सहित जोड़ी होचे। सर, मु प्रथमे आपण को आम दर्शक सहित परिचय करी। प्रिय दर्शक बंधु, आम सहित अछंति श्रीजुक्त प्रशांत कुमार भुइयां, गंजाम रो जगन्नाथ प्रसाद रु से कानाडा रे निजकु प्रतिष्ठित करि पारिचंति। जणे शिक्षाविद भावरे, जणे साहित्यिक भावरे, जणे कवि भावरे। दर्शक बंधु, सी होउचंति जणे सुलेखक। आमे ओडिया आउ ओडिया साहित्य टुंगी ये दुईटी संस्थार निजे प्रतिष्ठाता, ता सहित ग्लोबल ओडिया भलंटियर रे जणे प्रभावी एवं कर्मठ व्यक्तित्व। दर्शक बंधु, तांकर जो प्रतिष्ठित संगठन आमे ओडिया, ओडिया साहित्य टुंगी, ये बहुत किछि प्रसंग तांक विषय रे परिचय करूची। श्रीजुक्त भुइयां, आमे प्रति शनिवार राति रे जेतेबेले एकाठी हो आमे भविष्यत ओडिशार चिंता करू,
এই যে আলোচনা কু আমি যা পূর্ব গোটে পৃষ্ঠভূমি মু আপনার সামনে রাখবা চাহুছি কোণী রাষ্ট্র বা কোণী রাজ্য আমাতৃভূমি ওড়িশা খালি গোটিয়ে জিওগ্রাফিক্যাল এন্টিটি নুহে গোটে ভৌগোলিক উপস্থিতি নুহে ওড়িশার এক স্বতন্ত্র পরিচয় রয়েছে ওড়িশার পরিচয় এক নম্বর হেলা তো মহাপ্রভু শ্রীজগন্নাথ মহাপ্রভু শ্রীজগন্নাথ আমার আত্মপরিচয় আম স্বাভিমানর সিম্বল কিন্তু মহাপ্রভুঙ্কু ছাড়িবা পরে যদি ওড়িয়ার অস্তিত্ব কিছু অছি ওড়িশার সিয়ে হচ্ছে আমার ভাষা ওড়িয়া সাহিত্য ওড়িয়া সংস্কৃতি ওড়িয়া স্বাভিমান আউ ওড়িয়া সংস্কার আমি ওড়িয়া মানে বিশ্ব দরবারে কাহাকু নেই পরিচিত হউছে আমি মহাপ্রভুঙ্কু নেই পরিচিত হউছে আম ভাষা সংস্কৃতিকু আমার অনন্য খাদ্যকু আমার অনন্য নৃত্যশিল্পকু আমার অনন্য সাহিত্যকু এই মাধ্যমে ওড়িয়া জাতি বিশ্ব আগরে নিজের পরিচয় নেইকি বঞ্চুছি নিজের পরিচয় সবুঠু গুরুত্বপূর্ণ আমি যেতবেলে আজি মধ্যরাত্রিরে বসিকি নূয়া ওড়িশার ভবিষ্যৎ বিষয়ে চিন্তা করুছে ভবিষ্যৎ মানে আর্থিক দৃষ্টির প্রগতিশীল ওড়িশা হুয়েত ওড়িশা আর্থিক দৃষ্টির ভারতর অন্য রাজ্য মানক তুলনায় আজি দিনের পছাই থাইপারে কিন্তু অতীতরে ওড়িশা কেবে আর্থিক দৃষ্টির বহু আগরে থিলা আর্থিক প্রগতি তো আবশ্যকতা আছে কিন্তু এ আর্থিক প্রগতির আধার আম সংস্কৃতি আম পরম্পরা আম ভাষা আধারে যদি নহব তাহলে ওড়িশার পরিচয় ওড়িশার আইডেন্টিটি কোণ রহিলা এই পরিপ্রেক্ষীরে আপন বিদেশে রহুচন্তি ওড়িয়া অস্মিতাকু ওড়িয়া পরিচয়কু ওড়িয়া ভাষাকু নূয়া রূপরে নূয়া ঢঙ্গরে নূয়া টেকনোলোজিরে জোড়িবা পাই চাহুচন্তি ভাষা সাহিত্য সংস্কৃতি আমার পরিচয় আ সহিত ওড়িশার ভবিষ্যৎ আপনকর প্রাথমিক প্রতিক্রিয়া কোণ রহিব পুনি তারপরে আমি আলোচনাকু যিবা স্যার নমস্কার সঞ্জয় বাবু অতি উত্তম প্রশ্নটি আপনার করেছেন প্রত্যেক ওড়িয়া এই প্রশ্ন বাণরে হি জর্জরিত নিজের পরিচয় নিজের সমৃদ্ধি নিজের প্রসার ও প্রচার ভিতরে আমি সবু ওড়িয়া আজ হজি যাইছি মু শশী থরুর গোটিয়ে ধাড়ি এটি কহবি সে কে কি ইন্ডিয়া ইজ নট এজ পিপল কলিং ইট এন আন্ডার ডেভেলপড কন্ট্রি But rather, in the context of its history and cultural heritage, it is a highly developed one in an advanced state of decay. Tenu ame atitare ete urnata thile, atitare ete samrudha thile, atitare ete gauravashali thile, aga mo srimandira ku apana dekhandu, mo konarka ku dekhandu, mo ra jivana jatra pranali ku dekhandu, mo sadhava puo, lokomane jetola steamer kona janathile, mo sadhava puo desa bidesa jaiki bepara banijo kariki, সে তার জয় যাত্র বানা উড়ে আসুলা মোর বড় দাণ্ডকু দেখুন মো নদী কু দেখুন মো হ্রদ কু দেখুন মো পাখানে সবু অছি কিন্তু মু আজি অপমানিত লাঞ্ছিত ঘৃণিত সেথিপাই কম পাই এইটি সলমান রশদিঙ্কর সেই কথাটি মু কহিবি কাহিকি না আমি গতকালি ও আসন্তা কালি কু গোটিয়ে হাত মুঠা ভিতরে ধরিকি বসিছু যেতেবেলে আমি গতকালি ও আসন্তা কালি ভিতরে আমি পার্থক্য বুঝি পারনু তা আমি আমার উন্নতি কেমিতি হব সলমান রশদি কইছিলে নো পিপল হুজ ওয়ার্ড ফর ইয়েস্টারডে ইজ দ্য সেম এজ দেয়ার ওয়ার্ড ফর টুমারো ক্যান বি সেড টু হ্যাভ এ ফার্ম গ্রিপ অন দ্য টাইম আমি সময় ভিতরে হজি যাইছে আমার বহুত গুটে বড় সমস্যা হলা আমি এই যে সময় ভিতরে হজি যাইছে তেণু আজ্ঞা মু কহিবি মু বারম্বার প্রতিদিন প্রতিথর প্রতি মঞ্চরে এই কথা মু আহ্বান করে প্রতি ওড়িয়াঙ্কু ভাষা নন্দী ঘোষে শ্রম রজু বান্ধি এবে ত্যাগর জোর লগাও বিশ্ব বড় দাণ্ডে টাণি নেবা রথ আমি ওড়িশা মাটির পুয় প্রগতি কোণার্কে মুন্ডি মারি দেবা আমি ধর্মপদ বীর পরি মাতৃভূমি মাতৃভাষার বিকাশে হেবা সর্বে জাগ্রত প্রহরী তেণু আম ভিতরে হি অছি ভগবদ গীতার কৃষ্ণ বি এই কথাটি কইথিলে ইউ আর ইউর ফ্রেন্ড ইউ আর ইউর এনিমি ইউ ক্যান অপগ্রেড ইউর সেলফ এন্ড ইউ ক্যান ডিগ্রেড দাই তেণু আমি অন্যকু ব্লেম করা অপেক্ষা অন্যকু দোষ দেওয়া অপেক্ষা বা আমাকে কে লাঞ্ছিত কহিদেলা আমাকে কে গরিব কহিদেলা আমাকে কে অনুন্নত কহিদেলা আমি এ আলোচনার বেশি রহুছে মু সেথিপাই কহে আপন গটিয়ে কাগজ খণ্ডরে লিখি দিওন্তু আমি গরিব আমি অনুন্নত আমি আমাকে খাইবাকু মিলুনি আমি কঙ্কড়া জাতি এ সব গটিয়ে কাগজরে লিখি দিওন্তু সে কাগজটি চিরি ফোপাড়ি দিওন্তু আউ
ଗୋଟିଏ ମାନେ ସୁଦୀପ୍ତ କଣ୍ଠରେ ଘୋଷଣା କରନ୍ତୁ, ଆମେ ଓଡ଼ିଆ, ଆମର ପରିଚୟ ହେଉଛି ଓଡ଼ିଆ, ଆମେ ଜନ୍ମ ହେଇଛୁ, ଏଇ ଘୋଷଣା କରନ୍ତୁ ଆଜ୍ଞା। ଆପଣ କାହିଁକି ଶୁଣୁଛନ୍ତି ଆପଣ ଗରିବ ବୋଲି? କାହିଁକି ନା ଆପଣ ଯେତେବେଳେ ଅନ୍ୟକୁ କିଛି ମଉକା ଦଉଛନ୍ତି କହିବା ପାଇଁ ଗରିବ ବୋଲି, ସେମାନେ କହୁଛନ୍ତି। ତେଣୁ ଏବେ ସମୟ ଆସିଛି ଆମେ ପ୍ରମାଣ କରିବା ଆଜ୍ଞା ଆମେ ଗରିବ ନୁହୁଁ। ତେଣୁ ଆଗକୁ ବଢିବା, ବହୁତ କିଛି କରିବାର ଅଛି, ବହୁତ କିଛି ବେଳ ଅଛି। ତେଣୁ ସମୟକୁ ଆମେ ହାତ ମୁଠାରେ ନେଇ, ଏଇ ଯୋଉ ସମୟର ବାଲି ଆମ ହାତରୁ ଖସିଯିବା ପୂର୍ବରୁ ଚାଲନ୍ତୁ ସେ ବାଲିରେ କିଛି ଗଢିବା। ଗୋଟିଏ ପୁଅ ଆମର ସେଇ ବାଲିରେ ମୃତ୍ତିକା ଗଢିକି ବିଶ୍ୱ ଦରବାରରେ ଆମର ପରିଚୟ ଠିଆ କରିଛି, ସେମିତି ଆମେ ମାଟିରେ କିଛି ଗଢିବା, କିଏ କୋଉଥିରେ ଗଢୁ। ତେଣୁ ଆମେ ନିର୍ମାଣ କାମରେ ଆଗେଇବା, ଆମର ଗୌରବଶାଳୀ ପରମ୍ପରାକୁ ଖାଲି ଛାତିରେ ଧରିକି, ଆମର ଅତୀତକୁ ଜାବୁଡି ଧରିକିରି ଘୋଷି ହେଇକି, ଆମେ ଯେମିତି ଭାରତରେ ଆମର ତାଜମହଲ ଅଛି, ଆମର ଏଇଟା ଅଛି କହିକି ଆମେ ପାଟି କରୁଛେ, ନାଇଁ ନାଇଁ, ଆମ ପାଖରେ ଆଗକୁ ଯିବାକୁ ବି ବହୁତ ଅଛି। ତେଣୁ ଚାଲନ୍ତୁ ପାଦଟା ଆଗକୁ ବଢେଇବା। ନିଶ୍ଚିତ ଭାବରେ ଆମ ସହିତ ସାର୍ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ମାର୍କଣ୍ଡେଶ୍ୱର ପଣ୍ଡା, ତାଙ୍କର ଆଲୋଚନାକୁ ଶୁଣିବା, ପୁଣି ଆଲୋଚନାକୁ ବଢେଇବା। ଶ୍ରୀଯୁକ୍ତ ପଣ୍ଡା। ଆଜ୍ଞା, ମୁଁ ବିଶ୍ୱାସ କିଛି କହିପାରିବିନି। ମୁଁ ସବୁ ଓଡ଼ିଶା ବିଷୟରେ ଖବର ରଖେ, ସାହିତ୍ୟରେ ବି ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ ଲେଖାଲେଖି କରେନି, ଏଇ ବିଜ୍ଞାନ କାମରେ ବ୍ୟସ୍ତ ରହିକିରି କିଛି କରିପାରୁନି। ଏବେ ଟିକେ ଇଣ୍ଟରେଷ୍ଟ ନେଉଛି, ଆଶା କରେ ଭବିଷ୍ୟତରେ କିଛି କରିପାରିବି। ନମସ୍କାର ମାର୍କଣ୍ଡେଶ୍ୱର ବାବୁ। ନମସ୍କାର ମାର୍କଣ୍ଡେଶ୍ୱର ବାବୁ, କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଙ୍କୁ? ଆଜ୍ଞା, ସେ ତ ମୋତେ ଜାଣିଛନ୍ତି ଭଲ ଭାବେ, ଆଉ ମୁଁ କ'ଣ କହିବି? ଧୀରେନ୍ଦ୍ର ବାବୁ, ପ୍ରଶାନ୍ତ ବାବୁ ସବୁ ଜାଣିଛନ୍ତି ମୋତେ। ଆମେ ଯେଉଁ କଥା ସାର୍ ଆଲୋଚନା କରୁଛୁ, ଆଜ୍ଞା, ଓଡ଼ିଶାର ଭବିଷ୍ୟତକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, କିନ୍ତୁ କେବଳ ଅତୀତ ମହାନ ଥିଲା କହିକି ଭବିଷ୍ୟତକୁ ହାତ ଛଡ଼ା କରିଲେ ତ ହେବନି। ଆପଣ ଜଣେ ଅନୁଭବୀ ବ୍ୟକ୍ତି, ଆମର ବର୍ତ୍ତମାନକୁ କେମିତି ବ୍ୟବହାର କରିବା ଆଉ ଭଲ ଭବିଷ୍ୟତ ଓଡ଼ିଶା ପାଇଁ ଗଢ଼ିବା, ଆପଣ କ'ଣ କହିବେ? ପ୍ରଶାନ୍ତ ବାବୁ ଅଛନ୍ତି, ସେ ବି ତାଙ୍କର ମତାମତ ଦେବେ। ମୁଁ ତ ବହୁତ ଦିନ ହେଲା ଓଡ଼ିଶା ବି ଯାଇନି, ଆଜ୍ଞା, 11 ବର୍ଷ ହେଇଯିବ। ଆଜ୍ଞା ଆଜ୍ଞା, ମୋର କାମ ବିଜ୍ଞାନରେ, ମୁଁ ସେଥିରେ ବ୍ୟସ୍ତ ରହେ ପୁରା। ମାନେ ଓଡ଼ିଶା ତ ଗୋଟେ ସବୁଠୁ ବିଜ୍ଞାନ ସମ୍ମତ ଜାତି, ଓଡ଼ିଶାର କୋଣାର୍କ, ଓଡ଼ିଶାର ଶ୍ରୀମନ୍ଦିର, ଇଏ ତ ସବୁଠୁ ବଡ଼ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ନିଦର୍ଶନ, ସବୁଠୁ ଭଲ କେମିକାଲ ଇଞ୍ଜିନିୟରିଂ ତ ଏଇଠି ତ ଥିବ ନିଶ୍ଚିତ ଭାବରେ। ଆମର ପୁରୁଣା ଲୋକମାନେ ତ କେମିକାଲ ଇଞ୍ଜିନିୟରିଂ ପଢ଼ିଥିବେ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ପଢ଼ିଥିବେ, ସେଇ ଲାଗି ତ ଶ୍ରୀମନ୍ଦିର ତିଆରି କରିଛନ୍ତି, ସେଇ ଲାଗି ତ କୋଣାର୍କ ତିଆରି କରିଛନ୍ତି। ଆଜ୍ଞା, ପ୍ରଶାନ୍ତ ବାବୁ। ଆଜ୍ଞା, ମୁଁ ଗୋଟିଏ ଜିନିଷ କହି ଆସିଛି, ଶୁଣନ୍ତୁ। ଓଡ଼ିଶା ହେଉଛି ଆମର ଜନ୍ମଭୂମି, ଆମର କର୍ମଭୂମି, ଆମର ଜ୍ଞାନଭୂମି। ଆମେ ଅତି ସରଳ ଲୋକ ଆଜ୍ଞା, ଆମେ ଅତି ସରଳ। ଆଉ ଆମର ଯୋଉ ଜୀବନର ଅନ୍ତଃସ୍ରୋତ, ଆମକୁ ଯୋଉ ସାମାଜିକ ଚିନ୍ତା ଓ ଚୈତନ୍ୟରେ ଉଦ୍ବୁଦ୍ଧ କରିକି ରଖିଛି, ଯୋଉ ବାହାର ଶକ୍ତିମାନେ ଅଛନ୍ତି, ଆମେ ସଦାବେଳେ କେବେ ଆନ୍ଧ୍ର ନାଁ କହୁଛେ, କେବେ ପଶ୍ଚିମବଙ୍ଗ ନାଁ କହୁଛେ, କେବେ କାହା ନାଁ କହୁଛେ, ତେଣୁ ସେମାନେ ଆମକୁ ଦୁର୍ବଳ ଭାବି ଦେଇଛନ୍ତି। ଆପଣଙ୍କୁ ଗୋଟିଏ ଛୋଟ କଥା କହିବି, ଯେ ଆପଣ ସମସ୍ତେ ଶୁଣିଛନ୍ତି ଏଇଟା, ପିଲାଦିନେ ଗୋଟେ ହାତୀକୁ ଗୋଟିଏ 6 ଫୁଟ ଦୌଡ଼ିରେ ଗୋଟେ ଖୁଣ୍ଟିରେ ବନ୍ଧା ହେଲା, ନୀତି ପ୍ରତି ସିଏ ଚେଷ୍ଟା କଲା ଝିକା ଝିକି କରିକି ଓଟାରିବାକୁ, କିନ୍ତୁ ସିଏ ଯାଇପାରିଲାନି। ତେଣୁ ସିଏ ଭାବି ନେଲା, ମୁଁ ଏଇଠୁ ମୁକୁଳିବାର ମୋର ରାସ୍ତା ନାହିଁ। ସିଏ ବଡ ହେଲା ପରେ ଆଉ ଝିକା ଝିକି କରିଲାନି, କାହିଁକିନା ସେ ଭାବି ଦେଇଛି, ତା ମୁଣ୍ଡରେ ରହିଯାଇଛି, ମୁଁ ଆଉ ଭିଡ଼ିଲେ ବି ମୁଁ କୁଆଡେ ଯାଇପାରିବି। ଯଦିଓ ସିଏ ଜାଣିଛି ତା ପାଖରେ ଏତେ ଅମାପ ଶକ୍ତି ଅଛି ଯେ ସେ ଖୁଣ୍ଟି ସାଙ୍ଗରେ ସେ ଦୌଡ଼ି ବୁଡ଼ି ମଧ୍ୟ ଛିଡ଼େଇ ଦେଇପାରିବ, କିନ୍ତୁ ତାର ସେଟା ବୋଧ ହଉନି। ତେଣୁ ଆମକୁ ଆଜ୍ଞା, ଯେ ଶହ ଶହ ବର୍ଷ ହେଲା ଆମ ମୁଣ୍ଡରେ ଯୋଉଟା ଲଦି ଦିଆ ହେଇଛି, ତମେ ଗରିବ, ତମେ ଦୁର୍ବଳ, ତମେ ସୁପ୍ତ, ଆଜ୍ଞା, ଆମେ ସେଇଟାକୁ ଧରିକି ଆମେ କାନ୍ଦିବାକୁ ଲାଗିଛୁ। କିନ୍ତୁ ଆମ ଭିତରେ ଏମିତି ବି ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ ସେ କାନ୍ଦନା ବନ୍ଦ କରିସାରିଲେଣି, ଯୋଉମାନେ ସେ କଙ୍କଡା ଖୋଳରୁ ବାହାରିକି ନିଜର ପ୍ରଦୀପ୍ତ ଚେହେରାଟା ସମସ୍ତଙ୍କୁ ଦେଖେଇ ସାରିଲେଣି। ଚାଲନ୍ତୁ ସେଇମାନଙ୍କ ସହିତ ମିଶିକି ଆଗକୁ ବଢିବା, ପଛର ଜିନିଷ ଧରି କାନ୍ଦିବାରେ କିଛି ନାହିଁ। କାହିଁକି ବାହ୍ୟ ଶକ୍ତିମାନେ ଆମକୁ ଯେତେ ଦୁର୍ବଳ ଆଉ ସୁପ୍ତ ଭାବି ନିଷ୍ଠୁରତାର କଷାଘାତରେ ଜର୍ଜରିତ କରିଚାଲିଛନ୍ତି, ଆଉ କେଉଁ ଆବହମାନ କାଳରୁ ଆମ୍ଭ ପ୍ରତି ଅନ୍ୟାୟରେ କୌଣସି କାର୍ପଣ୍ୟତା କରିନାହାନ୍ତି,
ଆଉ ଆମର ଭାରତୀୟ ରାଷ୍ଟ୍ରୀୟ ଜନନାୟକ ମାନେ ମଧ୍ୟ ଆମ ପାଇଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ଆମ ଭାଷାକୁ ବିଲୋପ କରିବାର ଚକ୍ରାନ୍ତ ହେଉ, ଓଡ଼ିଶାକୁ ବଙ୍ଗ ବିହାରରେ ମିଶାଇ ଦେବାର କୂଟନୀତି ହେଉ, ଆମ ସଂସ୍କୃତି ଆଉ ପରମ୍ପରା ଯେ ଆମେ ଉଦ୍ଧାର ଆଣିଛୁ ସେଇ କଥା ସବୁ ରାଷ୍ଟ୍ରୀୟ ମଞ୍ଚରେ କହିବାର ହଉ, ଏତେ ସବୁ ଯୋଉ କଳ୍ପନା ଅଛି, ଏସବୁ ଜିନିଷ ଯେତେବେଳେ ଆମେ ଦେଖିବା, ଆମେ ସେଗୁଡ଼ିକୁ ଆଡ଼େଇ ଦେଇ ଆମେ ଚାଲନ୍ତୁ ଭାବିବା ଯେ ଆମ ଭିତରେ ଆମର ଯେମିତି କଥା କାହାଣୀରେ ଅଛି ଧର୍ମପଦ କ'ଣ କରିଥିଲା, ଆମର ଯେମିତି ଜୀବନର ମାନେ ଯୋଉ ପ୍ରତିଦିନର ଜୀବନରେ ଆମେ ବିଶ୍ୱାସ କରୁଛୁ ଯେ ଆମ ଜନଜୀବନରେ ବାଜି ରାଉତର ଅଟଳ ବିଶ୍ୱାସ, ଜନ୍ମଭୂମିର ପ୍ରୀତି ଆଉ ବଳିଦାନ, ଦୋହରା ବିଷୟୀ, ଜୟୀ ରାଜଗୁରୁ, ପଞ୍ଚସଖା, ଆଉ ଓଡ଼ିଶା ଗଠନ ଆଉ ବିକାଶ ନିମନ୍ତେ ମହାପୁରୁଷ ମାନେ ଯେମିତି ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇଛନ୍ତି, ଖାଲି ତାଙ୍କର ଜନ୍ମଦିନ ଆଉ ମରଣ ଦିନ ଆସିଲେ ତାଙ୍କର ଗୋଟେ ଫଟୋଟେ ଛାପି ଦେଇକି ବା ବା କରିକି ତାଙ୍କର ଗୀତ ଚାରିଟା ଗାଇଦେଲେ ଆଜ୍ଞା ଓଡ଼ିଶା ଉନ୍ନତି ହବନି। ଓଡ଼ିଶା ଉନ୍ନତି ହେବାକୁ ହେଲେ ଆମେ ହାତକୁ ହାତ ଆଉ କାନ୍ଧକୁ କାନ୍ଧ ମିଳେଇକି ଆଜ୍ଞା ଆଗକୁ ଯିବାର ଅଛି, କାହିଁକିନା ସମଗ୍ର ବିଶ୍ୱବାସୀକୁ ଆମେ ଆସିବା ଆଲୋଚନାକୁ ଆସିବା। ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ଡକ୍ଟର ରବି ବେହେରା, ତାଙ୍କ ପ୍ରଶ୍ନ ନେବା। ସାର୍, ତା ପୂର୍ବରୁ ଖାଲି ରବିବାବୁ ଆପଣ କହିବା ପୂର୍ବରୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି, କିଏ ଆମକୁ ଲାଞ୍ଛିତ କଲା, କିଏ ଆମକୁ ଅପମାନିତ କଲା, କିଏ ଆମର ସମ୍ମାନ ଉପରେ ଆଞ୍ଚ ଆଣିଲା, କିଏ ଆମକୁ ବହୁଧା ବିଭକ୍ତ କରିଦେଲା ବିଭିନ୍ନ ରାଜ୍ୟ ଭିତରେ। କିନ୍ତୁ 1936 ମସିହାରେ ଓଡ଼ିଶା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭିତରେ ରାଜ୍ୟ ଭାବରେ ଭାରତରେ ଆତ୍ମପ୍ରକାଶ କଲା ସ୍ୱାଧୀନତା ପୂର୍ବରୁ। ଇଏ ବି ତ ଓଡ଼ିଶାର ସତ, ଏ ସତକୁ ଆମକୁ ତ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଶ୍ରୀଯୁକ୍ତ ବେହେରା ଆଜ୍ଞା। ପ୍ରଶାନ୍ତ ବାବୁ ନମସ୍କାର, ଆପଣଙ୍କୁ ଗୋଟେ ପ୍ରଶ୍ନ, ଯାହା ହଉ ଭଲ ଟପିକଟେ ରଖା ହେଇଛି, ଧନ୍ୟବାଦ ଆର୍ଗସ୍ ଟିଭି ଆମକୁ ସମସ୍ତଙ୍କୁ ଯୋଡ଼ିଛି ବିଶ୍ୱ ଦରବାରରେ। ସମସ୍ତେ ସ୍ୱପ୍ନ ଦେଖିବେ ଯେ ଓଡ଼ିଶା ପାଇଁ, ଓଡ଼ିଶାର ଇତିହାସ ବହୁତ ମହାନ, ଭବିଷ୍ୟତ ବି କଣ ହବ ଆମେ କହିବା। ଆପଣ ଯୋଉ ଭଲ ଇଏ ଦେଇଛନ୍ତି ଓଡ଼ିଆ ସାହିତ୍ୟ ଟୁଙ୍ଗି, ବହୁତ ବଢିଆ, ବହୁତ କ୍ୟାଚି ୱାର୍ଡ ଅଛି। ଏବଂ ବର୍ତ୍ତମାନ ଆମର ଓଡ଼ିଆ ଯୋଉ ଭାଗବତ ଟୁଙ୍ଗି ଅଛି ସିଏ ପୁରା ଏକ୍ସଟେଣ୍ଡ ହେଇଗଲାଣି, ଏବେ ବିଲୁପ୍ତ ପ୍ରାୟ। ତାକୁ ରିଭାଇଭାଲ ଏବଂ ଇଣ୍ଟରନାଲାଇଜ କରିବା ପାଇଁ, ଆନ୍ତର୍ଜାତିକ ସ୍ତରରେ ପ୍ରତିପାଦିତ କରିବା ପାଇଁ ଆପଣଙ୍କର ସାହିତ୍ୟ ଟୁଙ୍ଗିର କିଛି ଅବଦାନ ରହିପାରିବ କି? ଆଜ୍ଞା, ମୁଁ କହିବି ସେଇ ଯୋଉ ପ୍ରସଙ୍ଗରେ ଆପଣ ତ ପ୍ରକୃତ ପ୍ରଶ୍ନଟି ଆରମ୍ଭ କଲେ। ମୁଁ ଯେତେବେଳେ ପିଲାଦିନେ ଆଜ୍ଞା ଯାତ୍ରା ମେଳା ମହୋତ୍ସବ ଏସବୁ ବୁଲେ, ମାଳିଆ ପସରା ବୋଲି ଆମେ କହୁ ଗଞ୍ଜାମରେ, ଆଜ୍ଞା ମାଳିଆ ପସରାରେ ସବୁ ବହି ରଖା ହେଇଥିବ, ପଦ୍ମ ପୁରାଣ, ଗରୁଡ ପୁରାଣ, ଓଡ଼ିଆ ଭାଗବତ। ମୁଁ ଯେତେବେଳେ ସେ ବହିଟା ଧରେ ମତେ ଖୁସି ଲାଗେ, ମୁଁ ଯାହା ମତେ ଦିଆହେଇଥିବ ମୁଁ କିଣିକି ଆଣିକି 10 ଥର ଓଲଟେଇଲା ବେଳୁ ସେ ପୃଷ୍ଠା ଚିରି କେତେବେଳେ ଯାଏ, ସେ କାଗଜ ସବୁ ପୁରୁଣା ହେଇଯାଏ, ଇଏ ହେଇଯାଏ। ମୁଁ ପିଲାଦିନ ଆଜ୍ଞା ଭାବିଥିଲି ଆମର ଯୋଉ ବହି ସବୁ ଅଛି, ଯୋଉ ଦାଣ୍ଡି ରାମାୟଣ, ଭାଗବତ, ଏଗୁଡିକୁ ବିଶ୍ୱ ଦରବାରରେ ଆମକୁ ଜଣେଇବାକୁ ପଡିବ ଯେ ଆମ ପାଖରେ କୋଉ ଜ୍ଞାନ ଅଛି, ଆମେ ସେଟା ଜଣେଇ ପାରିନୁ ଆଜ୍ଞା। ତେଣୁ ଓଡ଼ିଆ ସାହିତ୍ୟ ଟୁଙ୍ଗିର ଏଇ ଯୋଉ ପ୍ରତିଷ୍ଠା ପଛରେ ହିଁ ତାର କାରଣ ଥିଲା ଯେ ଆମର ଯେତିକି ସବୁ ମହାନ ଗ୍ରନ୍ଥ, ମହାନ କାବ୍ୟ ଅଛି, ସେଗୁଡାକୁ ଆମେ ବହୁତ ମାନେ ବୌଦ୍ଧିକ ସ୍ତରରେ ଗୁଣାବଳୀ ସହ ଆଉ ପ୍ରକୃତ ଅର୍ଥ ନିହିତ ଥାଇକି ଆମେ ତାକୁ ପ୍ରକାଶ କରିବୁ। ସେଥିପାଇଁ ଆମର ପ୍ରକଳ୍ପ ଆରମ୍ଭ ହେଇସାରିଛି, ଆମେ ମାନେ ଓଡ଼ିଶାର ବିଭିନ୍ନ ଜ୍ଞାନୀ ଗୁଣୀ ମାନଙ୍କ ସହିତ କଥା ଆରମ୍ଭ କରିସାରିଛୁ, ଏଇଟା 2 ବର୍ଷ ତଳୁ କାମ ଆରମ୍ଭ ହେଇଛି ଆଜ୍ଞା। ଆମେ ଦେଖିଲୁ ଯେ 50ରୁ ଉର୍ଦ୍ଧ୍ୱ ପ୍ରକାରର ଭାଗବତ ଅଛି, ଆଉ ଭାଗବତ ଭିତରେ ମଧ୍ୟ ଆଲୋଚନା ଚାଲିଛି, କିଏ କହୁଛି 14 ଅଧ୍ୟାୟର ଏ ଧାଡ଼ି 4ଟା ଓରିଜିନାଲ ମାନେ ପ୍ରକୃତ ନାହିଁ, କିଏ କହୁଛି ସେଟା ପ୍ରକୃତ ନାହିଁ। ତେଣୁ ଯୋଉମାନେ ପ୍ରକୃତ ପଣ୍ଡିତ ଏଥିରେ କାମ କରୁଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା ଚଲେଇଛୁ, ଆମେ ସେମାନଙ୍କୁ କହିଛୁ ଆପଣ ଗୋଟେ ସଠିକ ଭାବରେ ଗୋଟେ ଭାଗବତ ଆମକୁ ଲେଖିକି ଦିଅନ୍ତୁ, ଆମେ ତାକୁ ପ୍ରକୃତ ଆଉ ସୁଦୃଶ ଅଳଙ୍କରଣ କରିକି ଯେମିତି ସମସ୍ତେ ସମସ୍ତଙ୍କୁ ଗୋଟେ ଉପହାର ଭଳି ଦେଇପାରିବେ ଯେ ଇଏ ମୋର ପବିତ୍ର ବହି ଆଜ୍ଞା। ଯୋଉ ଭାଗବତ ଧରିଲେ ଆମର ମାନେ ରୋମ ଟାଙ୍କୁରି ଉଠୁଛି, ସେଇ ଭାଗବତକୁ ଆମେ ବିଶ୍ୱ ଦରବାରକୁ ନବା, ତାର ଇଂରାଜୀ ଅନୁବାଦ, ତାର ହିନ୍ଦୀ ଅନୁବାଦକୁ ନେଇ ଯିବାର ପ୍ରକଳ୍ପ ରହିଛି ଆଜ୍ଞା। ଆପଣ ପୂର୍ବରୁ କହୁଥିଲେ ଯେ ଯୋଉ ଓଡ଼ିଶାର ମହାନ ଗ୍ରନ୍ଥ ଅଛି, ଇଏ ମହାନ ଗ୍ରନ୍ଥକୁ କେବଳ ଓଡ଼ିଆରେ ନୁହେଁ ସମଗ୍ର ବିଶ୍ୱ ଦରବାରରେ ଯଦି ଆକୁ ଉପସ୍ଥାପିତ କରାଯିବ, ବୋଧ ହୁଏ ଇଏ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ଆଣିବ। ସାର୍, ମୁଁ ସାହିତ୍ୟର ଛାତ୍ର ନୁହେଁ, କିନ୍ତୁ ମୁଁ ଯେତିକି ଅଧ୍ୟୟନ କରିଛି, ଫକୀର ମୋହନ ସାହିତ୍ୟର ଯୁଗ ପ୍ରବର୍ତ୍ତକ, ରାଜା ରାଜୁଡ଼ାମାନଙ୍କୁ ଛାଡ଼ିକି ଫକୀର ମୋହନ ଭଗିଆ ସାରିଆ ଭଳିଆ ଚରିତ୍ରକୁ, ମଙ୍ଗରାଜ ଭଳିଆ ଚରିତ୍ରକୁ, ରେବତୀ ଭଳିଆ ଚରିତ୍ରକୁ,
ସମାଜର ଅତି ନିଷ୍ପେଷିତ ଦଳିତ ଲୋକମାନଙ୍କୁ ସେଣ୍ଟର ଷ୍ଟେଜ୍କୁ ଆଣିଲେ। ହୁଏତ ଫକୀରମୋହନକୁ ବିଶ୍ୱ ସାହିତ୍ୟ ସ୍ୱୀକୃତି ଦେଉନି, ପ୍ରେମଚାନ୍ଦକୁ ଦେଉଛି। ପ୍ରେମଚାନ୍ଦଙ୍କର ପଚାଶ ବର୍ଷ ପୂର୍ବରୁ ଫକୀରମୋହନ ବୋଧହୁଏ ସାହିତ୍ୟର ଯୁଗ ପରିବର୍ତ୍ତନ କରିବାର ଶ୍ରେୟ ପ୍ରେମଚାନ୍ଦକୁ ନୁହଁ। ମୁଁ ପ୍ରେମଚାନ୍ଦଙ୍କର ବିରୋଧୀ ନୁହେଁ, ହିନ୍ଦୀ ସାହିତ୍ୟର ବିରୋଧୀ ନୁହେଁ, କିନ୍ତୁ ଓଡ଼ିଆ ସାହିତ୍ୟ ଯେ ହିନ୍ଦୀ ସାହିତ୍ୟଠୁ ଆହୁରି ସମୃଦ୍ଧ ଏ ବିଷୟକୁ ବିଶ୍ୱ ଦରବାରରେ କେଉଁଠି ତ ଆମକୁ କହିବାକୁ ପଡ଼ିବ। ସାର୍ ଆପଣ ଏଇ କଥା ତ କହୁଛନ୍ତି, ଓଡ଼ିଶାର ଯେଉଁ ଗ୍ରନ୍ଥକୁ ବିଶ୍ୱ ଦରବାରକୁ ନେବା ପାଇଁ ପଡ଼ିବ, ଆର ପ୍ରୟାସ କ'ଣ ହେବା ଉଚିତ? ଆପଣ କହୁଥିଲେ ଆପଣଙ୍କର ଉଦ୍ୟମ କିଛି। ସାର୍ ସାର୍ ବିକ୍ରମ ବାବୁ ଆସିଲେଣି, ଅଡ଼ିଓ ଅଡ଼ିଓ ତାଙ୍କର ଆସିଲେଣି। ବିକ୍ରମ ବାବୁ କୁହନ୍ତୁ, ପୁଣି ଆମେ ଆସିବା ଆଲୋଚନାକୁ। ମୋର ଖାଲି କହିବାର ଏତିକି ଅଛି, ଆମେ ଓଡ଼ିଆ ମାନେ ବହୁତ ରାଜ୍ୟରେ ମାନେ ଓଡ଼ିଶା ବାହାରେ ବହୁତ ରାଜ୍ୟରେ ରହୁଛେ, ବହୁତ ଦେଶରେ ବାହାର ଦେଶମାନଙ୍କରେ ରହୁଛେ। ଆମେ ହୃଦୟରୁ କେତେ ଚେଷ୍ଟା କରିଛେ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶା ଉପରେ ପରମ୍ପରା, ଓଡ଼ିଶାର ଖାଦ୍ୟ, ଓଡ଼ିଆ ନ୍ୟୁଜ୍ରେ ଚିନ୍ତାଧାରା ମାନେ ଜଗନ୍ନାଥ, ଓଡ଼ିଶାର ଚିନ୍ତାଧାରା ମାନେ ଗୋଟେ ଟ୍ରାଡିସନାଲ ସଂସ୍କୃତି, ଯୋଉଠି ଗୋଟେ ସ୍ତ୍ରୀର ଲାଜ ଅଛି, ଗୋଟେ ପୁରୁଷର ଗୁରୁଜନଙ୍କ ପ୍ରତି ସମ୍ମାନ, ସମାଜ ପ୍ରତି କର୍ତ୍ତବ୍ୟ ଅଛି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ବିଙ୍ଗ ସେକ୍ୟୁଲାର। ତ ଆମେ ସେଟାକୁ କେତେ ଡେଭଲପ କରିପାରିଛେ, ଆଉ ଆମେ ଆମ ପରବର୍ତ୍ତୀ ପିଢ଼ିକୁ ଆମେ କ'ଣ ଦଉଛେ? ଇଂଲିଶ ମିଡିୟମରେ ପଢ଼ନ୍ତୁ, ଦ୍ୟାଟ୍ ଇଜ୍ ଓକେ ଫର୍ ଦେୟାର ଡେଭଲପମେଣ୍ଟ, ଫର୍ ଦେୟାର ପ୍ରସ୍ପେରିଟି, ବଟ୍ ଆମେ ତାକୁ ଏଇଟା କ'ଣ ଶିଖଉଛେ ଯେ ଆମ ପରବର୍ତ୍ତୀ ନେକ୍ସଟ ତାପର ନେକ୍ସଟ ଯଦି ମନେ ରଖିବ ତାହେଲେ ଆମେ ଓଡ଼ିଆ, ଆମେ ଟ୍ରାଡିସନାଲରୁ ଯାଇକି ଫ୍ୟାସନେବୁଲ ଜିନିଷ ପିନ୍ଧୁଛେ, ବଟ୍ ଆମେ ଓଡ଼ିଆ ବୋଲି ଭୁଲି ଯାଉଛେ, ସେଟା ଟିକେ କଷ୍ଟ ହଉଛି। ଆମ ମାନଙ୍କ ପରବର୍ତ୍ତୀ ପିଢି ଗୁଡା କାରଣ ଏତେ 3G, 4G, 5G ହେଲାଣି, କାଲି ହୁଏ ତ ମୋର ନେକ୍ସଟ ଚ୍ୟାନେଲ ନେକ୍ସଟ ଭୁଲିଲେ ମୁଁ ଓଡ଼ିଆ ବୋଲି ୟୁ ୱିଲ୍ ଟକ୍ ଇଂଲିଶ, ୟୁ ୱିଲ୍ ଟକ୍ ହିନ୍ଦୀ। ତ ସେଇଟା ଆମେ ଆମେ ଯାତ୍ରୀ ଗର୍ବିତ, ଆପଣ ମୁଁ ସମସ୍ତେ ଆମେ ଓଡ଼ିଆ ବୋଲି ଗର୍ବିତ, କିନ୍ତୁ ପରବର୍ତ୍ତୀ ପିଢି ପାଇଁ ଆମେ ଓଡ଼ିଆ ବୋଲି କ'ଣ ରଖିବା? ଆଉ ତାକୁ କ'ଣ ଚେଷ୍ଟା କରିବା କେମିତି ଏକାଠି ହେବା? ମୋର ଗୋଟିଏ ଦୁଃଖ, ମୁଁ ଆଜ୍ଞା ଓଡ଼ିଆ, ଆମେ ଓଡ଼ିଆ ମାନେ ଏକାଠି ହେଇପାରୁନି ଆଜ୍ଞା, ମୋତେ ଏଇଟା ମାନେ ଏଇଟା ଆପଣ ଖରାପ ଭାବିବେନି, ଆମେ ଏକାଠି ହେଇପାରୁନି, ସେଇଟା କେମିତି ହବ? ଆମେ ପରସ୍ପରକୁ ସହଯୋଗ କେମିତି କରିବା ଆଗକୁ ଯିବା ପାଇଁ? ଏତିକି ମୋର ପ୍ରଶ୍ନ ପ୍ରଶାନ୍ତ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ବିକ୍ରମ ରଞ୍ଜିତ ବାବୁ, ବର୍ତ୍ତମାନ ରୁକୁଣା ରଥ ଲେଉଟିବାକୁ ଆରମ୍ଭ ହେଲାଣି, ବିଦେଶରେ ଯେଉଁମାନେ ଅଛନ୍ତି, ଦେଶରେ ଯେଉଁମାନେ ଅଛନ୍ତି, ସେଇ ଓଡ଼ିଆମାନେ ଓଡ଼ିଆର ସଂସ୍କାର, ସଂସ୍କୃତି, ଐତିହ୍ୟକୁ ବର୍ତ୍ତମାନ ପୁଣି ଆଗେଇବାରେ ବ୍ୟସ୍ତ ହେଲେଣି। ଆପଣ ଜାଣିକି ଖୁସି ହେବେ, ମୁଁ 10 ବର୍ଷ ହେଲା ବିଦେଶକୁ ଆସିଛି, କିନ୍ତୁ ମୋ ଘରେ ଏପର୍ଯ୍ୟନ୍ତ ପିଜା ବର୍ଗର ତିଆରି ହଉନି ଆଜ୍ଞା। ମୋ ଘରେ ଏବେ ବି ସକାଳେ ଚକୁଳି ଆଉ ଆଳୁଚଣା ତରକାରୀ ହଉଛି, ଖରାବେଳେ ସନ୍ତୁଳା ଡାଲମା ଆଉ ଘାଣ୍ଟ ହଉଛି, ଆଉ ରାତିରେ ରୁଟି ସନ୍ତୁଳା ସାଙ୍ଗରେ ମୁଁ ଭାତ ଖାଉଛି। ଏକ କେବଳ ମୁଁ ଏଇଟା ଖାଲି ମୋ ପାଇଁ କରୁନି ଆଜ୍ଞା, ମୋର ଯେତିକି ମାନେ ଅନ୍ୟ ଦେଶର ବନ୍ଧୁ ବାନ୍ଧବ ଅଛନ୍ତି, 68ରୁ 70ଟା ଦେଶ, କାହିଁକିନା ମୁଁ ଏଠି ଗୋଟେ କମ୍ୟୁନିଟି ଅଫିସରେ କାମ କରେ, ମୁଁ ସେମାନଙ୍କୁ ଘରକୁ ଆସିଲେ ଆଜ୍ଞା ମୁଁ ସେମାନଙ୍କ ପାଇଁ କିଛି ବିରିୟାନୀ ପୋଲାଉ ଏଗୁଡ଼ାକ ସବୁ ରାନ୍ଧିକି ଦିଏନି, ମୁଁ ତାଙ୍କୁ ଡାଲମା ଖାଇବାକୁ ଦିଏ, ଛେନାପୋଡ଼ ଖାଇବାକୁ ଦିଏ, ଆରିସା ଖାଇବାକୁ ଦିଏ, କାକରା ଖାଇବାକୁ ଦିଏ। ସେମାନେ ମତେ ପଚାରିବେ ଆଜ୍ଞା ଏଇଟା କୋଉ ହୋଟେଲରେ ମିଳୁଛି, ମୁଁ ଆଜ୍ଞା ଏଇଟା ହୋଟେଲର ଖାଦ୍ୟ ନୁହେଁ, ଏଇଟା ଘରର ଖାଦ୍ୟ, ଆମେ ଓଡ଼ିଆ ଲୋକ, ଘରେ ଖାଇବା ଲୋକ ଆମେ। କାହିଁକି ନା ଶୁଣନ୍ତୁ, ମୁଁ ବିକ୍ରମ ବାବୁ ଆପଣଙ୍କୁ ବି ଅନୁରୋଧ କରିବି, ଆମେ କାହାକୁ ଆଉ ଦୋଷ ଦେବାନି, ଆମେ ଯୋଉ ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖିବାର ଅଭ୍ୟାସଟି ରଖିଛେ ଆମେ ବନ୍ଦ କରିବା, ଆମେ ନିଜେ ନିଜେ ଆମେ ଦୃଢ଼ ହେଇକି ଆଗକୁ ବଢ଼ିବା। ତେଣୁ ମୁଁ ଗୋଟେ ପଦ ଥରେ ଲେଖିଥିଲି, ଓଡ଼ିଆ ଏପରି ଓଡ଼ିଆ ନହିବ, ଓଡ଼ିଆରେ ଗଲେ ଭୁଲି, ଓଡ଼ିଆର ଶିକ୍ଷା, ଓଡ଼ିଆର ଦୀକ୍ଷା, ଓଡ଼ିଆ ଚଳଣି ଚାଲି, ଓଡ଼ିଆର ପିଣ୍ଡା, ଓଡ଼ିଆର ପ୍ରାଣ, ଓଡ଼ିଆ ଯେବେ ବୁଝିବ, ଓଡ଼ିଆ ମହତ, ଓଡ଼ିଆର ମାନ, ଓଡ଼ିଆ ସିନା ରଖିବ, ଓଡ଼ିଆ ରଥକୁ ଓଡ଼ିଆ ଟାଣିଲେ, ଓଡ଼ିଆର ସ୍ୱପ୍ନ ନେଇ, ଓଡ଼ିଆ ତେବେରେ ଓଡ଼ିଆ ରହିବ, ଓଡ଼ିଶା ଓଡ଼ିଆ ହୋଇ। ତେଣୁ ଆମେ ଚାଲନ୍ତୁ ସେଇ ଓଡ଼ିଆ ହୋଇ ରହିବା, ମୋ ଜଗାର ପ୍ରସାଦକୁ ବିଶ୍ୱ ଦରବାରରେ ବାଣ୍ଟିବା, ମୋର ଐତିହ୍ୟ, ମୋର ସଂସ୍କୃତିକୁ ସମସ୍ତଙ୍କୁ ଜଣେଇବା। ମୁଁ ସେଥିପାଇଁ ଆପଣଙ୍କୁ କହୁଥିଲି, ଆମେ କେବେ ହେଲେ ଏଇଟା ଭାବିବାନି ଯେ ଆମେ ସୁପ୍ତ, ଆମେ ନିରୀହ, ଆମେ ଦୁର୍ବଳ, ଆମେ ଭାବି ଆମେ ଶକ୍ତ। ମୁଁ ସେଥିପାଇଁ ଗର୍ବର ସହିତ ଏବେ 4-5 ଦିନ ତଳେ ଗୋଟେ ମଞ୍ଚରେ କହିଥିଲି, ଆଜ୍ଞା ମୋ ଦାଣ୍ଡ ହଉଛି ବଡ଼ ଦାଣ୍ଡ,
ମୋ ପ୍ରଭୁର ବାହୁ ହଉଛି ମୋହ ବାହୁ, ମୋ ପ୍ରଭୁର ମନ୍ଦିର ହଉଛି ଜଗ ମାନେ ଶ୍ରୀମନ୍ଦିର, ମୋ ପ୍ରଭୁର ନାଁ ହଉଛି ଜଗତର ନାଥ ଜଗନ୍ନାଥ। ତେଣୁ ମୁଁ ଗରିବ ହେଲି କେତେବେଳେ, ମୁଁ ଦୁର୍ବଳ ହେଲି କେତେବେଳେ। ତେଣୁ ଚାଲନ୍ତୁ ଆଗାମୀ ପିଢ଼ିକୁ ଏଇ ଯୋଉ ଆମର ପରମ୍ପରା ସଂସ୍କୃତି ଐତିହ୍ୟ ଦେବାର ଦାୟିତ୍ୱ ଆମର, ଏଇ ଓଡ଼ିଆ ସାହିତ୍ୟ ଟୁଙ୍ଗି ସେଥିପାଇଁ ସ୍ଥାପନ ହେଇଛି, କଳା ସାହିତ୍ୟ ସଂସ୍କୃତିକୁ ଆଗକୁ ନେବା ପାଇଁ। ଏଇଠି ଆମେ ବର୍ତ୍ତମାନ ମୁଁ ନିଜେ ଗୋଟେ କଥାଟିଏ କହୁ ବୋଲି ଗୋଟେ ଓଡ଼ିଆ ପିଲାମାନଙ୍କୁ ପଢାଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ସେଥିରେ ମୁଁ ଓଡ଼ିଶା ଟୁରିଜିମର ପ୍ରତି ଭିଡିଓ ପ୍ରାରମ୍ଭରେ ଦେଖାଏ, ଆମର ଯୋଉ ଆରେ ବାଇ ଚଢେଇ ଟୁ କୁମୁସି ଗୀତ ଶୁଣାଏ ଆମ ପିଲାମାନଙ୍କୁ। ମୁଁ ଆଜି କାର୍ଯ୍ୟକ୍ରମରେ ତାଙ୍କୁ କହିଛି ମତେ ଆରଥର ଆସିଲା 40ଟା ଓଡ଼ିଆ ଓଡ଼ିଶାର ଫୁଲ ମତେ ଜଣେଇବୁ, କାହିଁକିନା ଗଗେଇଶ ମାନେ ଟଗର ତରାଟ ଏଇ ଫୁଲର ଚିତ୍ର ମତେ ସଂଗ୍ରହ କରିକି ତାକୁ କଣ କହୁଛନ୍ତି ଇଂଲିଶରେ ମତେ ଜଣେଇବ। ତେଣୁ ମୁଁ ଧୀରେ ଧୀରେ ଚେଷ୍ଟା କରୁଛୁ ଆମେ ଆଜ୍ଞା ଓଡ଼ିଶାକୁ ଫେରେଇ ନେବାକୁ ପିଲାମାନଙ୍କ ପାଇଁ। ସେମାନେ କୋଉଠି ରହୁଛନ୍ତି ରୁହନ୍ତୁ, ହାତୀ ବଣରେ ରହିଲେ ବି ରଜାର, ବସୁଧୈବ କୁଟୁମ୍ବଙ୍କ ଆମେ ଖାଲି କହିଦେଲେ ହବନି, ବସୁଧାକୁ ନିଜ କୁଟୁମ୍ବ ଭଳି ଭାବିବା। ତେଣୁ ମୁଁ କହୁଛି ବିକ୍ରମ ବାବୁ ଆପଣ କୋଠି ଅଛନ୍ତି, ମୁଁ କୋଠି ଅଛି, ସଞ୍ଜୟ ବାବୁ କୋଠି ବସିଛନ୍ତି, ଧୀର ଭାଇ କୋଠି ବସିଛନ୍ତି, ଆମେ 15,000-20,000 ମାଇଲ ଦୂରରେ ଅଲଗା ରହିଲେ ମଧ୍ୟ ଆମ ଭିତରେ ଓଡ଼ିଆ ପ୍ରାଣଟା ବଞ୍ଚିଥାଉ, ସେତିକି ମୁଁ କହିବି। ନିଶ୍ଚିତ ଭାବରେ ଓଡ଼ିଶା କେବଳ ଗୋଟିଏ ଭୌଗୋଳିକ ସୀମା ନୁହଁ, ଇଏ ଗୋଟିଏ ମାନସିକ ବନ୍ଧନ, ଏ କଥା ତ ଆପଣ କହିବାକୁ ଚାହୁଁଛନ୍ତି। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଗଣେଶ ପରିଡ଼ା। ଗଣେଶ ବାବୁ କୁହନ୍ତୁ। ନମସ୍କାର। ନମସ୍କାର ଗଣେଶ ବାବୁ, କୁହନ୍ତୁ। ବିକ୍ରମ ବାବୁ ଯୋଉ କ୍ୱେଶ୍ଚନ୍ ଟି ପଚାରିଲେ ଆଉ ପ୍ରଶାନ୍ତ ଯେମିତି ରିପ୍ଲାଏ ଦେଲା, ବେସିକାଲି ଆମେମାନେ ସିନା ଦୂରରେ ରହିଛୁ କିନ୍ତୁ ଆମ ପ୍ରାଣ ହଉଛି ଓଡ଼ିଆ, ହେଲା, ଆମେ ଓଡ଼ିଆଙ୍କ ପଛରେ ହିଁ ଲାଗି ରହିଛୁ। ଆଉ ଏଠି ଦେଖିବାକୁ ଗଲେ ପ୍ରଶାନ୍ତର କାମ ଆମେ ଦେଖିଛୁ, ଆଉ ସାହିତ୍ୟ ଚର୍ଚ୍ଚା ହଉ, ସେ ଯେକୌଣସି ସାହିତ୍ୟ ଲେଖନୀ ଉପରେ ହଉ, ସେ ତାର କାର୍ଯ୍ୟ କରିଚାଲିଛି। ଆଉ ମୁଁ ପ୍ରଶାନ୍ତକୁ ଅଲମୋଷ୍ଟ 6 ବର୍ଷ ହେଲା ଜାଣିଛି, ମୁଁ ଯେବେଠୁ ଦୁବାଇରୁ ଏଠିକି ଆସିଥିଲି। ଆଉ ତାପରେ ପ୍ରଶାନ୍ତର ଆପଣ ବିଶ୍ୱାସ କରିବେନି, କୋଭିଡ ସମୟରେ ଆମମାନଙ୍କର ଆଉ ଗୋଟେ ସଂସ୍ଥା ଆମେ କରିଛୁ, ଆଉ 5 ଜଣ ଓଡ଼ିଆ ମିଶିକି କରିଛୁ, ଆରମ୍ଭ କରିଥିଲୁ ସେ ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ବୋଲି, ଆମେ ସିଏ ତାର କୋର୍ ମେମ୍ବର, ମୁଁ ବି ଜଣେ କୋର୍ ମେମ୍ବର, ଆମେ ତା ଭିତରୁ ଆଉ ଜଣେ ବି ଅଛନ୍ତି ଏଠି ସଞ୍ଜୟ ବୋଲି, ଆମେ କରିଥିଲୁ, ଆମେ ଓଡ଼ିଶା ପାଇଁ ହିଁ କରିଛୁ, ଆଉ କୌଣସି ଷ୍ଟେଟ୍ କରିନୁ, ଆଉ ଓଡ଼ିଆଙ୍କ ଓଡ଼ିଆମାନଙ୍କ ପାଇଁ ହିଁ କରିଛୁ। ମୋର କହିବା କଥା ଯେ ଆମେ ଆପଣମାନେ ଯୋଉ କହୁଛନ୍ତି ଯେ ଆମେ ଦେଖୁନୁ ବାହାରେ ଦୂରରେ ଥାଇକି ଆମେ ଓଡ଼ିଆଙ୍କ କଥା ଚିନ୍ତା କରୁନୁ, ଆମେ ବହୁତ ଚିନ୍ତା କରୁଛୁ ଆଜ୍ଞା, ସେ ଆମେ ଯେ ଆମେ ବୋଧେ ଯେତେ ଚିନ୍ତା କରୁଛୁ ବୋଧେ ଓଡ଼ିଆ ଓଡ଼ିଶାରେ ରହିକି ବି ସେତିକି ଚିନ୍ତା କରିନଥିବେ ବୋଧ ହୁଏ, ମୋର ଆଶା। ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣ ଯେଉଁ ବିଷୟ କହିଲେ, ଯିଏ ଯେଉଁଠି ଥାଉ, ଓଡ଼ିଶା ଗୋଟିଏ କେବଳ ଭୌଗୋଳିକ ସୀମା ନୁହେଁ, ଆମେ ଓଡ଼ିଆମାନେ ବିଶ୍ୱରେ କେଉଁ କେଉଁ ଜାଗାରେ ବସିକି ଆମେ ବର୍ତ୍ତମାନ କଥା ହେଉଛେ, ଆମର ମାନସିକତାରେ ଆମର ମୂଳ ଭୂମିର ଯେଉଁ ସଂସ୍କୃତି ଆଉ ପରମ୍ପରା ଅଛି, ଯେଉଁଠି ଆମେ ନେଇକି ତାକୁ ଗଲେ ସିଏ ହିଁ ତ ଓଡ଼ିଶାର ବାସ୍ନା ଦେବ। ଆପଣ ଯଦି ସେଠି ଡାଲମା ପରଷୁଛନ୍ତି, ଇଏ ତ ଓଡ଼ିଶାର ପରିଚୟ। ଯଦି ଆପଣ ରୋଷେଇ କରୁଛନ୍ତି ଆଉ ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ତିଆରି ହେଉଛି, ଆପଣ ତାକୁ ରୋଷେଇ କରୁଛନ୍ତି, ଇଏ ତ ଓଡ଼ିଶାର ପରିଚୟ। କିନ୍ତୁ ସାର୍, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କଠୁ ମତ ନେବାକୁ ଚାହିଁବି। ଇଏ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଓଡ଼ିଆର ଯେଉଁ ଭାବନା, ଇଏ ପିଢ଼ି ପରେ ପିଢ଼ି ଆଗକୁ ଯିବା ଉଚିତ। ଆଉ ଇଏ ଯିବା ପାଇଁ ଆପଣମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସହିତ ଯୋଡ଼ି ହେଇକି ରହିବେ। ଆପଣ ଯେଉଁ ଅନଲାଇନ୍ରେ ବ୍ୟବସ୍ଥା କରୁଛନ୍ତି, ଆର ଗୋଟେ ବଡ଼ ଭୂମିକା ରହିଛି, ଓଡ଼ିଆ ପିଲାମାନେ ବାହାରେ ରହିଲେ ନୂଆ ଜେନେରେସନ୍କୁ ଓଡ଼ିଶା ସହିତ ପରିଚିତ କରିବା। କିନ୍ତୁ ଓଡ଼ିଶାର ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ସ୍କୁଲରେ ଖାଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିବେ ନା ସେମାନଙ୍କ ପାଠ୍ୟକ୍ରମରେ ସେମାନଙ୍କୁ ପ୍ରେରଣା ନେଲା ଭଳିଆ ବିଷୟ ପାଠ୍ୟକ୍ରମରେ ରହିବାର ଆବଶ୍ୟକତା ଉପରେ କେମିତି ଆପଣ ଗୁରୁତ୍ୱ ଦେଉଛନ୍ତି? ଇଏ ତ କୁହନ୍ତୁ, ଆପଣ କୁହନ୍ତୁ। ନାଇଁ, ମୁଁ ଗୋଟିଏ କଥା ଗୋଟିଏ ପଦରେ କହିବି ଯେ
it is not how high you reach, but how deep you touch that matters. किए केते ऊपर को गला क्वाड गला मैटर ने आमे आम भितर को केते अंतरंग भाव रे आमे चिन्ह पाछे काई ना मोर मरियम विलियमसन को कोटा मन पडु छी से भितर से गोटे जिनिस कहिथिले वी आस्क आवर सेल्फ हु एम आई टू बी ब्रिलियंट गॉर्जियस टैलेंटेड एंड फेबुलस एक्चुअली हु आर यू नॉट टू बी केना सुनंत मु सदाले कहे भगवान जेतळ हमको पृथ्वी को पठै जंती आज्ञा आमे होछ गोटे उपहार पृथ्वी पे आमे होचे गोटे उपहार ताको सुना जरी रे बंधा हेछि केते जने से जरी टा खोली कि भीतर उपहार देखि देखुछन केते लोग खोली नांदी तनो प्रत्येकंग भीतर गुण अछि सो मु सेति पे मु कहे योर प्लेइंग स्मॉल डज नॉट सॉल्व द वर्ल्ड तनो वी कांट प्ले स्मॉल आमे छोटो हले हबनी आमर भावना को बड़ करिवार अछि आमे निजको गोटे चौहदी भीतर बांधे कि रखले हबनी आमको उड़ीबार अछि पक्षी भली आमे ऊपर को उड़ीबार अछि ଆଜ୍ଞା ମାଛ କାହାର ନ ଖାଇକି ସମସ୍ତଙ୍କ ଶତ୍ରୁ ଆମେ କଣ କରୁଛୁ ଆମର ଯଦି କଣ ହେଇଗଲା ଦୁର୍ବଳତା ଆମେ ଅନ୍ୟକୁ ଦେଖେଇ ଦଉଛୁ ଆମେ ସରକାରକୁ ଦୋଷ ଦେଖେଇ ଦଉଛୁ ଆକୁ ଦେଖେଇ ଦଉଛୁ କିନ୍ତୁ କଥା ହଉଛି ଆମେ ନିଜକୁ କାହିଁକି ପଚାରୁନୁ ନିଜକୁ କାହିଁ ପଚାରୁନୁ ଯେ ଆମେ ଓଡ଼ିଶା ପାଇଁ କଣ କରୁଛୁ ଆପଣ ଯୋଉ କାର୍ଯ୍ୟକ୍ରମର ନାଁ ଦେଇଛନ୍ତି ସ୍ୱପ୍ନ ଶୁଆଇ ଦିଏନି ଯୋଉଦିନ ଆମର ଅତସୀ ଭଉଣୀ ମତେ ଡାକ ଦେଲେ ଆଜ୍ଞା ସେତେବେଳେ ପାଞ୍ଚଟା ହେଇଥିଲା ଆମର ମିଟିଂ ସରିଲା 2:30 ଆମେ କଣ କରୁଥିଲୁ ନା ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର ଗ୍ରୁପରେ ଆମର ଗୋଟେ ପେସେଣ୍ଟକୁ ବ୍ଲଡ୍ ମିଳୁନଥିଲା ହଁ ତା ପାଇଁ ଆମେ ରକ୍ତର ବ୍ୟବସ୍ଥା କରୁଥିଲୁ ଏଇଠି ବସେଇକି ଆମକୁ ଲୋକ ପଚାରେ ଯେ ଆଜ୍ଞା ଆପଣ ଟରଣ୍ଟୋରେ ଅଛନ୍ତି ଆପଣ କାହିଁକି ଓଡ଼ିଶାର ଚିନ୍ତା ଲାଗିଛି ଓଡ଼ିଶା ସରକାର ଅଛନ୍ତି ଓଡ଼ିଶା ଲୋକ ଅଛନ୍ତି ଓଡ଼ିଶାରେ ହସ୍ପିଟାଲ ଅଛି ହେଲେ ମୁଁ କହେ ଆଜ୍ଞା ଆମକୁ ଏଇଟା ଶୁଆଇ ଦିଏନି ହଁ ଆପଣ ନାଁ ଦେଇଛନ୍ତି ସ୍ୱପ୍ନ ଶୁଆଇ ଦିଏନି ମୁଁ କଣ କରେ ଆଜ୍ଞା ମୁଁ ନିଦକୁ ଶୁଆଇ ଦିଏ ନିଦ ଯେତେବେଳେ ମତେ ଆସେ ମୁଁ ତାକୁ ବେଡସିଟ୍ ଘୋଡ଼େଇକି ଶୁଆଇ ଦିଏ ବାପା ତୁ ଶୋ ମୋର ଏବେ ଶୋଇବାର ନାହିଁ କାହିଁକି ନା ଆପଣ ଯୋଉ ନାଁଟା ଦେଇଛନ୍ତି ଆମର 3 ଅବସ୍ଥା ଅଛି ଜାଗରଣ ସ୍ୱପ୍ନ ଆଉ ସୁସୁପ୍ତି ତେଣୁ ମୁଁ ଜାଗରଣ ଆଉ ସ୍ୱପ୍ନକୁ ଆସିକି ପୁଣି ଆଉଥରେ ଜାଗରଣ ପାଖକୁ ପଳାଏ ସୁସୁପ୍ତିକୁ ମୁଁ ଶୁଆଇ ଦିଏ ତେଣୁ ଆପଣଙ୍କ ଏଇ ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି ଯେଉଁ ଓଡ଼ିଆ ମାନଙ୍କୁ ଆପଣ ଡାକିକି ସବୁ ପ୍ରଶ୍ନୋତ୍ତର କରୁଛନ୍ତି କି ଯୋଉ ଦର୍ଶକ କି ଶ୍ରୋତା ମାନେ ସାରା ବିଶ୍ୱରେ ଅଛନ୍ତି ମୁଁ ଚାହୁଁଛି ସମସ୍ତଙ୍କ ଭିତରେ ଜାଗରଣଟା ଧୀରେ ଧୀରେ ଆସିଲାଣି ସମସ୍ତେ ଓଡ଼ିଶାର ପ୍ରାଣବିନ୍ଦୁ ହେବାକୁ ଚାହୁଁଛନ୍ତି ସେମାନେ ବୁଝୁଛନ୍ତି ଏବେ କିନ୍ତୁ ଆମେ ଆଉ ଗୋଟେ କଥା କହିବି ସଞ୍ଜୟ ବାବୁ ମୁଁ ଦେଖୁଛି 80% ଓଡ଼ିଶାବାସୀ ଆଗାମୀ ପିଢି ଉପରେ 10 ଢାଳି ଦେଇ ବସି ପଡୁଛନ୍ତି ଏ ପିଲାମାନେ କ୍ରିକେଟ ଖେଳୁଛନ୍ତି ଏ ପିଲାମାନେ ପାଠ ପଢୁନାହାନ୍ତି ଏ ପିଲାମାନେ ଆଧୁନିକ ମଡର୍ଣ୍ଣ ହେଇଗଲେଣି ଆଜ୍ଞା ମୁଁ କହିବି ଆମ ଭିତରେ ଆଉ ତାଙ୍କ ଭିତରେ ଯୋଉ ଗୋଟେ ଫାଙ୍କ ଅଛି ସେ ଭିତରେ ଆମେ ଯୋଉ ସେତୁ ବାନ୍ଧିବା କଥା ଆମେ ବାନ୍ଧି ପାରିନେ ଆମେ ତାଙ୍କୁ ଫକୀର ମୋହନଙ୍କର ବିଷୟରେ କହିପାରିନେ କି ଆମେ ତାଙ୍କ ଗୋପବନ୍ଧୁଙ୍କ ବିଷୟରେ ଜଣେଇ ପାରିନେ ଆମେ ତାଙ୍କୁ ଦୋହରା ବିଷୟ ବିଷୟରେ କହିପାରିନେ କି ଆମେ ତାଙ୍କୁ ଆମର ବୈଦେଶିକ ବିଳାସ ବିଷୟରେ ବୁଝେଇ ପାରିନେ ସେମାନେ ସେକ୍ସପିୟରକୁ ଯେତେବେଳେ ଧରିଛନ୍ତି ମୁଁ ଖୁସି ହୁଏ କିନ୍ତୁ ମୁଁ କହେ ବାପା ତୁ ହାତରେ ଭୂପେନ୍ଦ୍ର ଭଞ୍ଜଙ୍କର ବହି କାହିଁ ଗଙ୍ଗାଧର ମେହରଙ୍କର ବହି କାହିଁ ହଁ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ ହଁ ଏଇ ଯୋଉ ଗୀତର ଏ ଯୋଉ ଛାନ୍ଦ ଏ ଯୋଉ ଗୀତର ଗୁଣାବଳୀ ସବୁ କାହିଁ ହଁ ମୁଁ ତାଙ୍କୁ ପଚାରେ ଯମକ କଣ ବୁଝ ଛାନ୍ଦ କଣ ବୁଝ ତାପରେ ଆମର ଖାଦ୍ୟ ବିଷୟରେ କହେ ଆଜ୍ଞା ବିଶ୍ୱରେ କୋଉଠି ଓଡ଼ିଶାରେ ଯେତିକି ଆମର ଖାଦ୍ୟ ଅଛି ଯେତିକି ପ୍ରକାରର ଅଛି ସ୍ୱାଦିଷ୍ଟ ଜିନିଷ ସାତ୍ୱିକ ରାଜସିକ ତାମସିକ ସବୁ ପ୍ରକାରର ଖାଦ୍ୟ ଅଛି ମୁଁ ସେଇଟା କହେ ତେଣୁ ଓଡ଼ିଶାରେ ନାହିଁ କଣ ଆପଣ କୁହନ୍ତୁ ମତେ ଯଦି କିଏ କହେ ତୁ ଗରିବ ଆଜ୍ଞା ମୁଁ କେବେ ମାନେନି ମୁଁ ଗରିବ ବୋଲି ମୁଁ ମାନେନି ମୁଁ କେବେ ଗରିବ ବୋଲି କାହିଁକି ମୁଁ ଓଡ଼ିଶାର ପୁଅ ମୁଁ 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 ଯେତେବେଳେ ଦାଣ୍ଡକୁ ବାହାରେ ଆଜ୍ଞା ମୁଁ ଦେଖେ ତଳେ ମୋର ପୃଥିବୀ ଅଛି ମୁଣ୍ଡ ଉପରେ ମୋର ଆକାଶ ଅଛି ଛାତି ଭିତରେ ଜଗନ୍ନାଥ ଅଛି ହେଲେ ମୁଁ ଗରିବ ହେଲି କୋଉଠି ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି ଡକ୍ଟର ପବିତ୍ର କୁମାର ନମସ୍କାର ସଞ୍ଜୟ ବାବୁ ଆଜ୍ଞା ଆଜ୍ଞା ନମସ୍କାର ନମସ୍କାର ପବିତ୍ର କୁହନ୍ତୁ ନମସ୍କାର ସଞ୍ଜୟ ବାବୁ ନମସ୍କାର ପ୍ରଭାତବାବୁ ଆଉ ଆପଣ ଯୋଉ ଓଡ଼ିଆ ସାହିତ୍ୟ ଟୁଙ୍ଗୀ ପ୍ରତିଷ୍ଠା କରିଥିବାରୁ ବିଶେଷ ଧନ୍ୟବାଦ ମୋର 2 ପ୍ରଶ୍ନ ଅଛି ଯେ ଆଜିକାଲି ଓଡ଼ିଆ ଭାଷା ବିଲୁପ୍ତ ହେବାର ମୁଖ୍ୟ କାରଣ କ'ଣ ଆଉ ତା ପାଇଁ ଗଭର୍ଣ୍ଣମେଣ୍ଟର ରୋଲ୍ କ'ଣ କାରଣ ଆଜିକାଲି ଓଡ଼ିଆ ସ୍କୁଲରେ ଟିଚର ନାହାନ୍ତି ସେଇଥିପାଇଁ ଅଭିଭାବକ ମାନେ କ'ଣ କରୁଛନ୍ତି ଇନଷ୍ଟେଡ୍ ଅଫ୍ ଲାଇକ୍ ଓଡ଼ିଆ ସ୍କୁଲ ସେମାନେ ପ୍ରାଇଭେଟ୍ ସ୍କୁଲକୁ ପଠାଉଛନ୍ତି ତେଣୁ ଗଭର୍ଣ୍ଣମେଣ୍ଟ ଆ ପାଇଁ ବୁଦ୍ଧି ଆମ ବୁଦ୍ଧିଜୀବୀଙ୍କ ଠାରୁ ଗଭର୍ଣ୍ଣମେଣ୍ଟକୁ କ'ଣ ସଜେସନ୍ ଦେବା ଦରକାର ଯେ ସେମାନେ କେମିତି ଏଇ ଓଡ଼ିଆ ଭାଷାକୁ ସେମାନେ ପୁଣି ଚିର ଉଜ୍ଜୀବିତ କରିପାରିବେ ଏବଂ ଓଡ଼ିଆ ସ୍କୁଲକୁ ସେମାନେ ଏଭଳି ଗଢି ତୋଳିବେ ଯେ ଲୋକ ଯେମିତି ଦିଲ୍ଲୀରେ ଯେମିତି ସରକାରୀ ସ୍କୁଲକୁ ଅରବିନ୍ଦ କେଜରିୱାଲ ବହୁତ ଭଲ ଭାବରେ
सजाड़ी पार्टी जदि ओडिया स्कूल को सही भाव सजाड़ी पारे और ओडिया स्कूल रे ओडिया साहित्य पढ़ा ताले ओडिशा रे ओडिया से माने भलो भाव जानपर जो ओडिशा रे वर्तमान मैक्सिमम पिला जाउचंती इंग्लिश मीडियम स्कूल इंस्टेड ऑफ ओडिया मीडियम स्कूल सही क्षेत्र आम भविष्य आम केवल केबे चिंता करी केमि चिंता करी परे जे आम भविष्य तो आमर भविष्य जे ओडिया भाषा को सुरक्षित करी परबे मु काई भाभी पारुनि जे भविष्य रे आम आशावादी हे परबे जदि एही भलिया ट्रेंड चालिबो त आपनकर आधार कौन मत रहइबो मु भाबुचे एटा भविष्य पई बहुत विपद संकेत आनी दउछि धन्यवाद पवित्र बाबू प्रश्न सहित विषय सहित मु गोटे सार गोटे विषय जोड़ा चाहिए जदि ओडिशार भविष्य कौटी निर्माण करहब से जगह है ओडिशार स्कूल समूह आहेतु ओडिशार लोक मैंने आर्थिक दृष्टि टी पछुआ मु स्पेसीफिकली कह आर्थिक दृष्टि पछुआ अन्य दृष्टि पछुआ नुहंती यो लोक मानकर पा मान ओडिशार जदि मूल रिसोर्स क्या कहुपे ओडिशार मूल संबल क्या कहुपे सी हूँ साधारण ओडिया घर पिलार मेधाशक्ति ओडिया माने बुद्धिमान पिला एमाने खाली भाषा रे नुहे ये प्रमाणित करी देखाई विश्व सारा किंतु यही जो बुद्धि अच्छी आम पिलांकर जो मेधाशक्ति अच्छी ये मेधाशक्ति को गढ़ीबार जगह है सरकारी स्कूल कारण ओडिशार लोक माने अधिकांश आर्थिक दृष्टि पछुआ सरकारी व्यवस्था पढ़ेबापी पड़ो जो कथा पवित्र बाबू प्रश्न पचारुले परिप्रेक्षी में मुझे विषय आपण सहित सहित जोड़ी आपन कौन कहे पवित्र बाबू संजय बाबू धन्यवाद आज्ञा समस्त शंकरा संसार अच्छी समस्त शुणे पिला दिन शुणी आसी खुशवंत सिंह गोटे धाड़ी मन पकाउ आपको सी कहते फ्रीडम इज फर द एजुकेटेड पीपल हु फॉट फॉर इट फ्रीडम इज फर द एजुकेटेड पीपल हु फॉट फॉर इट एंड वी वर स्लेव ऑफ द इंग्लिश नाउ वी विल बी स्लेव्स ऑफ द एजुकेटेड इंडियंस तेणु ये धाड़ी आप बुझा आम केमु कम गोटे धाड़ी लिखाई नारी मैंने पिला बेले बापार बड़े बड़ हेले स्वामीर आ बुढ़ी हेले पुअर एम अंडर रहा भाग्य अच्छे तेणु मुझे हाथी कहानी कही थी आम मानसिकतार ऊपर पड़ो कहीं दर्शक तापस राज अच्छा प्रश्न नहीं जी पुणी आलोचना को आगे बढ़ेगा तापस बाबू कहत प्रशांत भाई नमस्कार नमस्कार प्रश्न किसी ना आपड़े आम समस्त गोटे इंस्पिरेशन प्रेरणा आमे समस्त आपन को देखिक चलुछु केवल गोटे शंका थिला शंका एया जे आमे जो माने ओडिशा बाहर आसिक रहछु सेमानक पई आपन तो अनेक पदरांग छाड़ी छाड़ी जाइछंती किंतु मोर गोटे प्रश्न थिला कि जो आपन एते सुंदर काम उडा करछंती बाहर रहिकि विदेश रे आमो पई आपन किछि किछि जो प्रोजेक्ट किंबा जो ये पई आमे भी कथा हेछि अगुरु सेमती किसी जो जिन गुडाक आपण भी अन्य मानक मान जो ओडिशा रे जो यूथ बा युव पीढ़ी रोचंती तांको पई भी आमे जदि किछि करि पारंते ताहले बहुत भलो होंता मते लागुची सेइथिरे आमे भाषार प्रचार प्रसार ए सब जिन गुडाक हब तो मोर केवल गोटे जोटा आपन को ये थिला जोटा आपन सब बेले करि आछंती आउ सेइथि पई बोधे आमे सोई पारनु आपन सोई पारनु हांती आमर जो युव पीढ़ी अछंती ओडिशा रे सेमानको भी मोर से माने जिनस रहिबो कि अपन प्रशांत भाई को अनुसरण करंतु तांको प्रेरणा जो तांकर सब जिनस को अपन प्रेरणा हवरे नियंतु प्रशांत भाई अपन केवल गोटी जिनस पचारीबी अपन आमर ओडिसा रे युव पीढ़ी आ आम भली जो पीढ़ी जो माने ओडिसा बाहर अछंती तांको पई अपन कोन कहिबे जे आमे आगु को भाषा आ संस्कृति ओडिसा रे भाषा ओडिया भाषा धन्यवाद तापस भाई मु पवित्र भाई और संजय बाबू प्रश्न सहित आपण प्रश्न जोड़ी उत्तर दूची आमर गोटे शंका हूँ ओडिया भाषा पे कहीं देखो एबे भी वर्णमाला रे केतेटा अक्षर रहिबो ताप बिवाद चली मत दिने जिते तल दिन जन फोन करी कही
ଯେ ପ୍ରଭୁ ଭାଇ ଆପଣ ଜାଣିଛନ୍ତି ଆମ ଭାଷା ଶାସ୍ତ୍ରୀୟ ହେଇଗଲା। ମୁଁ କହିଲି ଆଜ୍ଞା କୋଉ ଭାଷା ଶାସ୍ତ୍ରୀୟ ହେଇଗଲା? ନା ଆମ ଓଡ଼ିଆ ଭାଷା। ବୋଲେ ଆଜ୍ଞା ହେଇଗଲା ମାନେ କଣ, କିଏ ତାକୁ କରେଇଦେଲା ନା କଣ? ଇଏ ତ ଶାସ୍ତ୍ରୀୟ ହେଇକି ଥିଲା, ଲୋକମାନେ ମାନୁନଥିଲେ ଯେ ଇଏ ଶାସ୍ତ୍ରୀୟ ବୋଲି, ତେଣୁ ତାଙ୍କୁ ପ୍ରମାଣ ଦେଖିବାକୁ ପଡିଲା ଯେ ଏଇଟା ଶାସ୍ତ୍ରୀୟ ବୋଲି। ମୁଁ ତ ଜାଣିଛି ମୋ ଭାଷା ଶାସ୍ତ୍ରୀୟ, ମୁଁ ଯେତେବେଳେ ପିଲାଦିନୁ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ ହଉ କି କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ଫେଲା, ମୁଁ ଯେତେବେଳେ ଏଇ ଗୀତଟା ଶୁଣୁଥିଲି କି ଗାଉଥିଲି ମୁଁ ତ ଜାଣିଛି ମୋ ଭାଷା ଶାସ୍ତ୍ରୀୟ। ଏଥିରେ ପ୍ରମାଣ କରିବାର କଣ ଦରକାର? ଆଜ୍ଞା ମୋ ବାପା ତ୍ରିନାଥ ଭାଇ ବୋଲି ପ୍ରମାଣ କରିବା ଦରକାର କଣ? ଆଜ୍ଞା ମୁଁ ତ ଜାଣିଛି ମୁଁ ତାଙ୍କ ଔରସ ପ୍ରଜାତ, ସରିଲା ବାସ। କିନ୍ତୁ ଏଇ ଯୋଉ ଭାଷାର କଥା ମୁଁ କହୁଛି, ଭାଇ ଭଉଣୀ ମାନେ ସମସ୍ତଙ୍କୁ କହୁଛି, କୋଉ ଭାଷାକୁ ଘୃଣା କରନ୍ତୁନି, ସବୁ ଭାଷା ଆମର ଯଦି ଓଡ଼ିଆ ଭାଷା ମା, ଅନ୍ୟ ଭାଷା ସବୁ ମାଉସୀ, ତେଣୁ ସେମାନଙ୍କୁ ବି ଆମେ ସମ୍ମାନ ଦେବା ସବୁ କରିବା, କିନ୍ତୁ ବ୍ୟବହାର ଦେଖନ୍ତୁ। ମୁଁ ଯଦି ଏବେ ଟରଣ୍ଟୋରେ ଯାଇକି ମୋ ଅଫିସରେ ମୁଁ ଓଡ଼ିଆ କଥା କହିବି କିଏ ବୁଝିବ? କାଲା ଆଗରେ ମୂଳାଚ ବୋଲି ହବ? ତେଣୁ ମୁଁ କହୁଛି ଆମେ ଘର ଭିତରେ ପ୍ରଥମେ ଚାଲନ୍ତୁ ଘର ଭିତରୁ ଓଡ଼ିଆ କଥା ଆରମ୍ଭ କରିବା। ମୁଁ ଯେତେବେଳେ ଆଜି ଗୋଟେ ପିଲାକୁ ପଚାରିଲି ତୁ କଣ ଖାଇଲୁ, ସିଏ କହିଲା ବାନାନା ଖାଇଲି। ଆମେ ଯଦି ତାକୁ ସେଟା କଦଳୀ ଖାଇଲୁ ବୋଲି ଶିଖେଇଥାନ୍ତେ, ସେ କଦଳୀ କହିଥାନ୍ତା? ତେଣୁ ପ୍ରଥମେ ଆମ ଘର ଭିତରୁ ଆରମ୍ଭ କରିବା। ତେଣୁ ଆମକୁ ଦି ଜଣଙ୍କୁ ଯୋଗ୍ୟ, ଗୋଟେ ହଉଛି ଆମର ଯୋଉମାନେ ବୟୋଜ୍ୟେଷ୍ଠ ସେମାନେ, ଆଉ ଯୋଉମାନେ ଛୋଟ ପିଲାମାନେ ସେମାନେ, ଏମାନଙ୍କୁ ଜଗିକି ଏମାନଙ୍କର ଚୌହଦି ଭିତରେ ଯୋଉ ଯୁବପିଢି ଅଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବା। ଆମେ କଣ କରୁଛେ, ଯୁବପିଢିକୁ ନିରାଶ କରିବାରେ ଲାଗିଛେ। ଆମେ ଯୁବପିଢିକୁ କହୁଛେ ଓଡ଼ିଆ ପଢିକି ତତେ କଣ ମିଳିବ, ଏ ଦେଶରେ ତତେ ଚାକିରି ମିଳିବନି, ହଁ ଓଡ଼ିଆ ପଢିକି କଣ ଚାକିରି ମିଳିବ? ଆଜ୍ଞା ଆପଣ ସାଧାରଣ ଚାକର ହେବାକୁ କାହିଁକି ଏତେ ଆଗ୍ରହୀ? ପାଠ ପଢିକି କଣ ଆଉ କିଛି କରିପାରିବେନି? ଗୋଟେ ଆପଣଙ୍କର ଏତେ ଜମି ଜମା ପଡିଛି ଆପଣ ଚାଷ କରିପାରିବେନି? ହଁ ଚାକିରି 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 କାହିଁକି ଜଣଙ୍କର ଚାକର ହେବାକୁ ଏତେ ଆଗ୍ରହୀ? ଯେତେବେଳେ ଜଗନ୍ନାଥ ତମକୁ ମାଲିକ ହେବାର ସବୁ କିଛି ଶକ୍ତି ଦେଇଛନ୍ତି, ତମେ ଚାକର ହେବାକୁ କାହିଁକି ଏତେ ଆଗ୍ରହୀ ହଉଛ? ଗୋଟେ ଚାକିରି ମିଳିଲାନି ବୋଲି ତମେ ପଢିବ? ମୁଁ ତ ଓଡ଼ିଆ ପଢିକି ବଡ ହେଇଛି, ଆସିକି ମୁଁ ତ ଟରଣ୍ଟୋରେ ବସିଛି, ମୁଁ ତ ଏଠି ଲକ୍ଷ ଲକ୍ଷ ଟଙ୍କା କମାଉଛି, ହେଲେ ମୁଁ କଣ ଇଂରାଜୀ ପଢିନଥିଲି ବୋଲି କଣ ହେଇନଥିଲା? ତେଣୁ କଥା ହଉଛି ଓଡ଼ିଆ ଭାଷାକୁ କେତେ ଶୁଦ୍ଧ କେତେ ମଧୁରରେ କହିବା, ସେଟା ଆମେ ଘରୁ ଆରମ୍ଭ କରିବା ଚାଲନ୍ତୁ। ସମସ୍ତଙ୍କର ଏଇ ପ୍ରୟାସ ରହୁ, ପିଲାମାନଙ୍କୁ ବାପ ଆ ଖାଇବୁ, ସିଏ ଯେତେବେଳେ ତମକୁ ଡାଡି ବୋଲି ଡାକୁଛି କି ମମି ବୋଲି ଡାକୁଛି, ତାକୁ ବାପା ମା ଡାକିବାର ଶିଖାନ୍ତୁ। କାହିଁକି ନା ଏଇ ଯୋଉ ଛୋଟ ପିଲାମାନେ ହଉଛନ୍ତି କଞ୍ଚା ମାଟି ଭଳି, ତାଙ୍କୁ ଯାହା ଶିଖେଇବା ସେମାନେ ବଢିବେ। ଆପଣ ଏଇଟା 10 ବର୍ଷ ଚେଷ୍ଟା କରିକି ଦେଖନ୍ତୁ, ଆପଣ ଦେଖିବେ ସବୁ ଘରେ ସବୁ ପିଲା ଓଡ଼ିଆ ଏତେ ସୁନ୍ଦରରେ କହୁଥିବେ। ଆପଣ ତାଙ୍କ ହାତରେ ମିକି ମାଉସ୍ ଆଉ ମିକି ଡୋନାଲ୍ଡ ଏଗୁଡ଼ାର କମିକ୍ ଦେବା ପୂର୍ବରୁ ଆପଣ ତାଙ୍କ ହାତରେ ଟୁଆଟୁଇଁ ବହି କାହିଁ ଦଉନାହାନ୍ତି, ସୁଆସାରୀ କାହାଣୀ ବହି କାହିଁ ଦଉନାହାନ୍ତି, ଅଜାଇ କାହାଣୀ କାହିଁ ଦଉନାହାନ୍ତି? ଆରେ ଅବଲୋକରା କୁଆଡେ ଗଲା, ସିଏ ଶୋଇପଡ଼ିବନି, ତମେ ତାକୁ ବହି ଥାକରେ ଶାଢ଼ୀ ଦେଇକି ପଳେଇ ଆସିଛ, ବହି ଥାକକୁ ଗଲେ ସେଇଟା ତମେ କାହିଁ କିଣୁନ? ତେଣୁ ମୋର କଥା ହଉଛି, କହିବାର ହଉଛି ଯେ ଭାଷା ସଂସ୍କୃତି ଐତିହ୍ୟ ଆମେ ପ୍ରଥମେ ବୁଝିବାର ଅଛି, ତାପରେ ଆମର ଛୋଟ ପିଲାମାନଙ୍କୁ ଯୁବପିଢିକୁ ସେଥିପାଇଁ ଆମେ ପ୍ରେରଣା ଦେବାର ଅଛି। ଦର୍ଶକ ଆମ ସହିତ ଯୋଡି ହେଇଛନ୍ତି ଡକ୍ଟର ଧନଞ୍ଜୟ। ଧନଞ୍ଜୟ ବାବୁ କୁହନ୍ତୁ। ଆଜ୍ଞା ସମସ୍ତଙ୍କୁ ନମସ୍କାର, ସଞ୍ଜୟ ବାବୁ ନମସ୍କାର। ଆଉ ଭୂୟାଁ ସାର୍ ଯୋଉଠି ଛାଡ଼ିଲେ ମୁଁ ସେଇଠୁ କହିବି କି ମୁଁ ମଧ୍ୟ ଯଦି ମୁଁ ପ୍ରବାସୀ ଭାରତୀୟ ନୁହଁ କିନ୍ତୁ ପ୍ରବାସୀ ଓଡ଼ିଆ, ମୁଁ ବାହାର ରାଜ୍ୟରେ ରହୁଛି, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଭାଷା ପ୍ରତି ପ୍ରେମ, ଭାଷା ପ୍ରତି ଯୋଉ ମମତା, ସରକାରୀ NGO ଅଲଗା ଅଲଗା ସଂସ୍ଥା କମ୍ପାନୀ, ମୁଁ ରହୁଛି ଗୁଜୁରାତରେ, ଏଠି ଅଦାନୀ ହଉ ଅମ୍ବାନୀ ହଉ କମ୍ପାନୀ ତରଫରୁ ଯୋଉ ଇନିସିଏଟିଭ ନିଆଯାଉଛି, ମୁଁ ଜାଣିଛି ଆମର ଏବେ ସାଂସଦ ଦିବଂଗତ ହେଇଗଲେ ରାଜ୍ୟସଭାର ମହାପାତ୍ର ସାହେବ, ଯିଏ ବଡ଼ ଆର୍କିଟେକ୍ଟ ଥିଲେ ପଦ୍ମବିଭୂଷଣ, ତାଙ୍କର ସ୍ୱପ୍ନ ମଧ୍ୟ ସାର୍ଥକ କରାର ଥିଲା। ବକୁଳ ବନ ବିଦ୍ୟାପୀଠ ସାକ୍ଷୀ ଉପାଳରେ ସରକାର ତ ଡିକ୍ଲାର କରିଦେଲେ ଭାଷା ସାହିତ୍ୟ ପାଇଁ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ହବ, ସେଥିପାଇଁ ଆମେ କମ୍ପାନୀ ତରଫରୁ NGO ତରଫରୁ କିଛି ସପୋର୍ଟ ପ୍ଲସ୍ ଆପଣମାନଙ୍କ ଦୟାରୁ ଭାଗବତ ପୁଞ୍ଜି ଯେମିତି ଓଡ଼ିଶାରେ ପ୍ରତି ଗାଁରେ ଥିଲା ଖାଲି ଆଧ୍ୟାତ୍ମିକକୁ ପ୍ରଚାର କରୁଥିଲେ, ଆପଣ ଭୂୟାଁ ବାବୁ 25 ଟୁଙ୍ଗି କରିଛନ୍ତି ସେଥିରେ ସାହିତ୍ୟ ଟୁଙ୍ଗି, ଭାଗବତଟା ଖାଲି ଗୋଟିଏ ଜାଗାରେ ଥିଲା, ଆପଣ ସାହିତ୍ୟ କରିଦେଲେ ଏଥିରେ ସଂସ୍କୃତି ଭାଷା ସଙ୍ଗୀତ ସବୁ କଳା ସବୁକିଛି। ସେଇଥିପାଇଁ ମୁଁ କହିଲି ଆପଣ ଯୋଉଠୁ ଛାଡ଼ିଲେ ମୁଁ ସେଇଠୁ ଧରୁଛି, ତ ଆପଣ ଚାରି ଖୁମ୍ବଟାକୁ ଚାରିଟାକୁ ପିଲାରକୁ ପକେଇକିରି ଯେମିତି ଷ୍ଟେଜ୍ କରାହୁଏ, କଳା ସାହିତ୍ୟ ସଂସ୍କୃତି ଆଉ ନୃତ୍ୟ ସବୁକୁ ନେଇକି ସାହିତ୍ୟ ସମାଜର ଦର୍ପଣ, ଆପଣ ବହୁତ ବଡ଼ କାମ କରୁଛନ୍ତି ଟରଣ୍ଟୋରେ, କାନାଡ଼ାରେ, ଆମେରିକାରେ, ସେମିତି ଅନ୍ୟ ପ୍ୟାରିସରେ ମୋର ଗୋଟେ ସାଙ୍ଗ ସିଏ ମଧ୍ୟ ସେଠି ଗୋଟେ ଚଲେଇଛି। ତେଣୁ ଆମେ ଓଡ଼ିଆ ପିଲାମାନଙ୍କୁ ଅବହେଳା କରିବାନି, ଓଡ଼ିଆ ଭାଷାକୁ ଅବହେଳା କରିବାନି। ଯେଉଁ କଥା କହୁଥିଲେ ଆପଣ ଶାସ୍ତ୍ରୀୟ, ଆରମ୍ଭରୁ ଶାସ୍ତ୍ରୀୟ, ଫକୀରମୋହନ ସେନାପତି ହୁଅନ୍ତୁ, ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ୟା ଯଦୁମଣି ହୁଅନ୍ତୁ, ତା ପରବର୍ତ୍ତୀ ସ୍ୱାଧୀନୋତ୍ତର ଭାରତରେ ୟା ପୋଷ୍ଟ ମଡର୍ଣ୍ଣ ଓଡ଼ିଶାରେ
जो कवि अच्छा मो पिता जन 103 खंड बही लिखिंट साहित्य एकाडेमी तरफ पुरस्कृत होते बड़ पाला गायक थे कि कहवा कथा खाली उपेन्द्र महाजन जाए आम कथा खाली रही जाए मॉडर्न जमाने रे मन्मथ मिश्र हूँ मलय मिश्र हूँ कि रवि सिंह हूँ जो मॉडर्न पोएम आसला हाइकू आसला सनेट आसला से प्रति लोक मन में बेस आग्रह रोचे से ओडिसी चंपू शास्त्रीय प्रति पिला मन में टे भावधारा कमी जाटा कमी पुनर्जन्म करा बाबू आप कानाडार तो करुँचान बार्ता मध्यम ओडिशार जो मैंने अच्छा भारत जो मैंने अच्छा आम पुणी से पुराणा परंपरा को खाली शास्त्रीय करदे हमें शास्त्री हमारे बिहेवियर लौकिक हो सारा खाली अफिस ज्यादा फंड पाइबा हम शास्त्रीय करुचे कि आम मेन्टालीटी आम आटीट्यूड पूरा लोकाल आम मू जोर से पहरी पड़ुचे मेरीन करी आम पक्षी जोर से उड़ी पड़ुचे एरोप्लेन कि मनीष पी मनीष हो चली पारे से पुराणा टाक आम के पुण पाइबा हृत गौरवटा को कमी पाइबा तेणु से किसी करूँ क्लासिकाल को क्लासिकाल ही रहा दि जाऊ भंज साहित्य पी भंज साहित्य पुणी बढ़ू फकीर मोहन लेखा पी फकीर मोहन लेखा पुणी बढ़ू से यदि किसी करवा आधुनिकता सहित निश्चित भाव निश्चित भाव प्रशांत बाबू आम तो कार्यक्रम को शेष करने पड़ो समय शेषर संकेत आसला आप आलोचन अंशग्रहण कले शेष प्रतिक्रिया आप कौन रड़शार नुआ पीढ़ी को आप कौन कहवापी चाहिए नुआ पीढ़ी मुश्चित आग को बढ़ापी चाहूँगी पिश्रम करने चाहिए आजर पराकाष्ठार निज को गढ़ा सहित राज्यर प्रगति में अंग हाबाक चाहिए ये ओडिया नुआ पीढ़ीर नुआ परिचय आ जो नुआ पीढ़ीर नुआ परिचय परिश्रम करने मानसिकतार ओडिया पीढ़ीपाई आप कौन कहवापी चाहिए मुझे पूर्व केवल दुईटी प्रसंग कथा कहीकि प्रश्न उत्तर सहित आज्ञा मु गोटे छोटिया गाँव रू आसी जगन्नाथ प्रसाद जन्म होती मो गाँ में जो जन्म होती कलेज टे भी नाला मुझे ओडिया मीडियम पढ़ी बड़ी मो जीवन में बहुत बाधा विघ्न कष्ट दुख सही एमती नहीं कि तुला गदी में जन्म होली कि मुझे जीवन रसाघात सही ओडिया भाषा संस्कृति जिते ऊपर को नाक चाहिए यही सब धन धान्य शक्ति मानने प्रतिपत्तिशाली लोक मत दबे चेस्टा करीरे रही जाइए ये भितर आपर जो धीर भाई टी बस से धीर भाई हूँ प्रथम लोक जी मत टाणी घर भितर बाहर काढ़ कहले तो पाखे एत गुण अच्छी एत भाषा पे तोर ममता अच्छी ओडिशा पे अच्छी तू घर भितर बसचु मु कहली शुणतु मु समालोचना ये कंकड़ा ये सब धीरे धीरे धीरेन्द्र बाबू अच्छा लाइन में अच्छा तांक सहित भी तांकर मतामत नै जीवा पुर तापर आपण आपणक मत देबे धीरेन्द्र बाबू कोन अगेन नमस्कार नमस्कार बाबू नमस्कार आओ प्रशांत समस्त बंधु को भी नमस्कार ए जो चमत्कार चिंता धारा चली छी एवं एथरे आमे स्वप्न रे सोइछंती कि सोई के स्वप्न देखुं से कथाटा मुझे भावुचे किंतु गोटे कथा कह समस्त मनर जो शंका रही ओडिया भाषार अधगति ओडिया भाषा दिने मरीज से संपूर्ण भाव अमूलक आप मो सहित चलतु दीर्घ मान मु 22 वर्ष होला रही अमेरिका रे लास्ट 12 वर्ष भितर 60 थर ओडिशा आ मु मो गाँव में पहुँचले मो गाँ लोक ओडिया कथ हूँ मो गाँव में जो चाषी भाई तार लंगल नहीं जाए से बलद सहित ओडिया कथा ओडिया स्कूल भी चली जो स्कूल कांथ ना से जगह आम पाठ पढ़ी आसी हार्वर्ड विश्वविद्यालय भी पाठ पढ़ाबार सुजोग मिली तेणु मानसिक स्तर में आम जो गरीब और दुर्बल रही केमी आम दूरेदबा से बड़ कथा आ प्रशांत मोर सान भाई भाई कि आम मिसिकी सबुबले जो साहित्य विषय में चिंताधारा और कथा हुए मोर गोटे प्रश्न अच्छी विश्व साहित्य आपण समस्त पढ़ंतु कोट करंतु ये करंतु जणे निरक्षर लोक जे के लिखिछंती प्राणी आरत दुख अप्रमित देखु देखु के बा सहु मो जीवन पछे नरके पड़ी थाउ जगत उद्धार हो लाइन न पारालाल जदि कोनोसी लिटरेचर अछि मते कुहंतु मु से जाति से भाषा समस्त को जथे सम्मान देवी तेणु मो ओडिया भाषा कौटी करा मो ओडिया भाषा कहीं मरीज आपण भितर अमूलक आप बेले बेले तीन तुंडर छेली कुकर से कह बंद करूँ आ प्रशांत आम से कथा ओडिया साहित्य टुंगी माध्यम हो आम ओडिया आम ओडिशा से अनुष्ठान कौन
ଆପଣ ନିଜେ ଗର୍ବର ସହିତ ଛାତିରେ ହାତ ଦେଇ କୁହନ୍ତୁ ମୁଁ ଓଡ଼ିଆ ଏବଂ ମୋ ଓଡ଼ିଶା, ତାହେଲେ ହେଇଗଲେ ଆପଣ ଏଇ ପରିବାରର ସଦସ୍ୟ ଆଉ ଓଡ଼ିଶାକୁ ଆଗେଇ ନେଇପାରିବେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ମାନେ ଇଏ ଏଇଥିରେ କ'ଣ କହିଲେ ଆମେ ବକ୍ତା ହିସାବରେ ଆସିବା ପାଇଁ ଆପଣ ଆସନ୍ତୁ, ଆମେ ସମସ୍ତେ ମାନସ ମନ୍ଥନ କରିବା, ଗୋଟେ ନୂଆ ଦିଗ୍ଦର୍ଶନ ଦବା ଓଡ଼ିଶା ପାଇଁ। ନମସ୍କାର। ନିଶ୍ଚିତ ଭାବରେ ପ୍ରଶାନ୍ତ ବାବୁ ଶେଷ ପ୍ରସଙ୍ଗ କହି ବୋଲି କହିଥିଲି ସଞ୍ଜୟ ବାବୁ, ମୁଁ ଶେଷ କଥା କହିବି ଯେ ଯୁବପିଢ଼ି ମାନଙ୍କୁ ଯୋଉ ବାର୍ତ୍ତା ଦେବାକୁ କହିବି ଯେ ଆମେ କଣ କରିପାରିବୁ। ଆଜ୍ଞା ଦିନେ ମତେ ଏଇ ଗଣେଶ ଭାଇ ଆଉ ସଞ୍ଜୟ ଭାଇ ଫୋନ କଲେ ଯେ ଓଡ଼ିଶାରେ ପାଣ୍ଡେମିକରେ ଲୋକମାନେ ଏତେ କଷ୍ଟରେ ରହୁଛନ୍ତି, ଆମେ କଣ ତାଙ୍କ ପାଇଁ କିଛି କରିପାରିବାନି। ମୁଁ କହିଲି ନିଶ୍ଚୟ କରିପାରିବା, ହେଲେ କଣ କରିବା ସାର୍? ଆଉ ଜଣେ ଦର୍ଶକ ତାଙ୍କର କଲ୍ ନେଇଯିବା, ପୁଣି ଆପଣଙ୍କର କଥା ଆମେ ଜାରି ରଖିବା। ଡକ୍ଟର ଶକୁନ୍ତଳା ଅଛନ୍ତି ଲାଇନ୍ରେ, ମ୍ୟାଡ଼ାମ୍ କୁହନ୍ତୁ। ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଶାନ୍ତ ସାର୍ ଆଉ ଧୀରେନ୍ଦ୍ର ଭାଇଙ୍କ ବିଷୟରେ କିଛି କହିବି ଯେ ସେମାନେ ଯୋଉ ଓଡ଼ିଶା ଟୁଙ୍ଗି ଆଉ ଆମେ ଓଡ଼ିଆ ଆମେ ଆମ ଓଡ଼ିଶା ଯୋଉ ସଂସ୍ଥାଟା କରିଛନ୍ତି ଅନଲାଇନ୍, ଆଉ ଏହା ଏକ ଓଡ଼ିଆର ସାରସ୍ୱତ ମଞ୍ଚ, ସେ ଓଡ଼ିଶାର ଓଡ଼ିଆ ଭାଷାକୁ ଏକ ନୂତନ ଦିଗକୁ ନେଇଯାଉଛି। ସେ ଯୋଉ ଆମେ ସମସ୍ତେ ଚାହିଁଛୁ ଯେ ଏକ ମାର୍ଜିତ ଓଡ଼ିଆ ଭାଷା ପ୍ରଚଳନ ହେଉ, ସେଟା ଆମ ଯୁବପିଢ଼ି ଆମ ଓଡ଼ିଆ ସାହିତ୍ୟ ଟୁଙ୍ଗିରେ ଆମର ଅନେକ ଛୋଟ ଭାଇମାନେ ବି ଅଛନ୍ତି, ସେମାନେ ଆମକୁ ପ୍ରେରଣା ଦିଅନ୍ତି ଆଉ ଆମେ ତାଙ୍କଠୁ ବି ଶିଖୁ। ଆଉ ଆପଣ ଏହି ମଞ୍ଚ ଗୁଡ଼ିକର ସବୁ ପ୍ରୋଗ୍ରାମ ଗୁଡ଼ିକ ଦେଖିପାରିବେ ଅନଲାଇନ୍, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆମେ ଓଡ଼ିଆ ଆମ ଓଡ଼ିଶା ଆଉ ଓଡ଼ିଆ ସାହିତ୍ୟ ଟୁଙ୍ଗି ଅନେକ 10-12 ଏଇ ବର୍ଷ ମଧ୍ୟରେ ଅନେକ କାର୍ଯ୍ୟକ୍ରମ କରିଛି, ଆପଣ ସେଗୁଡ଼ାକୁ ଦେଖନ୍ତୁ, ତାହେଲେ ଆପଣ ପ୍ରଶାନ୍ତ ସାର୍ ଆଉ ଧୀରେନ୍ଦ୍ର ସାର୍ଙ୍କ ଅବଦାନଟା ବୁଝିପାରିବେ। ଏତିକି ମୋର ବକ୍ତବ୍ୟ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର। ଏବେ ଆମର ନୂତନ ମଞ୍ଚ ସ୍ଥାପନ ହେଇଛି ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ ବା ବିଶ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଗଣେଶ ପରିଡ଼ା, ସଞ୍ଜୟ ଦଳାଇ, ସୌରଭ, ସାରଙ୍ଗ ମହାତୋ ଆମେ ମିଶିକି ଏଇଟା କରିଛୁ, କିନ୍ତୁ କଥା ହଉଛି ଏଇଟା ଆମର ନାହିଁ, ଏଇଟା ହଉଛି ଆପଣମାନଙ୍କର। ଆମେ ଆଉ ଧୀର ଭାଇକୁ ଆମେ ସେ ଉପଦେଷ୍ଟା ମଣ୍ଡଳୀରେ ରଖୁଛୁ ସେଥିରେ। ତେଣୁ କଥା ହଉଛି ଆମେ ଏଇଠି ବସିକି ଆମ ପାଖକୁ ଯେତେବେଳେ ଗୋଟେ ଫୋନ ଆସୁଛି ହ୍ୱାଟ୍ସଆପ୍ରେ କି ଇମେଲ୍ରେ କି କଣ, ମତେ ଅକ୍ସିଜେନ୍ ସିଲିଣ୍ଡର ଦରକାର, କନ୍ସେଣ୍ଟ୍ରେଟ୍ ଦରକାର, ସଞ୍ଜୟ ପୁରା ଲାଗି ପଡିକି 10 ଫୋନ କରି ଗୋଟେ ଅକ୍ସିଜେନ୍ ଯୋଗାଇ ଦଉଛି, ଗଣେଶ ଭାଇ ଏଇଟା ରାଉରକେଲା ପଠାନ୍ତୁ, ପ୍ରଶାନ୍ତ ଭାଇ ସେଟା ବରହମପୁରକୁ ଯାଆନ୍ତୁ, ଆଜ୍ଞା ଆମକୁ ଏଠି ରାତି ଶୋଇପାରୁନୁ ଆମେ। ଆପଣ ସ୍ୱପ୍ନ କଥା କହୁଛନ୍ତି, ଆମକୁ କିଛି ଶୋଇ ଦଉନି ଏଇଠି। ତେଣୁ ମୁଁ କହିବି ଏଇ ଯୁବପିଢ଼ି କେବଳ ମୁଁ ଯୋଉ ଉଦାହରଣଟା ଦେଲି ଯୋଉ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟରର, ଆମେ ଯୋଉ କାମଟି କରୁଛୁ କି ଆମେ ଓଡ଼ିଆ ଆମ ଓଡ଼ିଶା ଯୋଉ କାମ କରୁଛୁ, ସମସ୍ତଙ୍କ ଭିତରେ ସେତିକି ଶକ୍ତି ଅଛି, ସମସ୍ତେ ଜାଗ୍ରତ ହୁଅନ୍ତୁ, ସମସ୍ତେ ଚାଲନ୍ତୁ ଚରେଇବେତି ଚରେଇବେତି ଚାଲନ୍ତୁ, ଲେଟ୍ସ ୱାକ୍ ଦ ପାଥ, ସମସ୍ତେ ମିଶିକି ଆମେ ଆମର ଓଡ଼ିଶାକୁ ସେବା କରିବା। ଭାଷା ଭୂମି ଏ ଦୁଇଟା ଯାକୁ ସେବା କରିବା, ସଂସ୍କୃତି ଐତିହ୍ୟ ବଜାୟ ରଖିବା। ମୁଁ ସେଥିପାଇଁ ଶେଷ ଧାଡ଼ିରେ ଗୋଟିଏ କଥା କହିବି, ଦର୍ଶକ ଅଛନ୍ତି ଟିକେ ସଞ୍ଜୟ ଦଳାଇଙ୍କର ପ୍ରଶ୍ନ ନେଇଦେବା, ପୁଣି ଆମେ ଆପଣଙ୍କୁ ଶେଷ କରିବେ। ସଞ୍ଜୟ ବାବୁ ନମସ୍କାର। ନମସ୍କାର ସଞ୍ଜୟ ବାବୁ, ନମସ୍କାର ପ୍ରଶାନ୍ତ ଭାଇ, ଆଉ ସମସ୍ତଙ୍କୁ ନମସ୍କାର ଅପରଚ୍ୟୁନିଟି ଦେବା ପାଇଁ। ସୋ ପ୍ରଶାନ୍ତ ଭାଇଙ୍କୁ ମୁଁ ପ୍ରାୟ 5 ହେଲା ଜାଣିଛି, ସାହିତ୍ୟ ବିଷୟରେ ବହୁତ ଚର୍ଚ୍ଚା କରନ୍ତି, ଆମେ ଲାଷ୍ଟ 4 ହେଲାଣି ପ୍ରଶାନ୍ତ ଭାଇଙ୍କ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏମିତି ପ୍ରଶାନ୍ତ ଭାଇଙ୍କ ସହିତ ଆମେ ଡେଲି ପ୍ରାୟ 18-20 ବି କାମ କରୁଛୁ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ ପାଇଁ। ସୋ ମୁଁ ବହୁତ ଗର୍ବିତ ପ୍ରଶାନ୍ତ ଭାଇ ଆପଣଙ୍କ ପାଇଁ, ଆପଣଙ୍କ ସବୁବେଳେ ଆମ ପ୍ରତି ଯୋଉ ସଦିଚ୍ଛା ଆଶୀର୍ବାଦ ଯେତେ ବହୁତ ବହୁତ ଭଲ ସଜେସନ ଆପଣ ଦଉଛନ୍ତି ଆମକୁ, ଆଉ ଆମେ ଓଡ଼ିଶା ପାଇଁ କିଛି କରୁଛେ ନିଜକୁ ବହୁତ ମହାନ ମନେ କରୁଛେ ବା ବହୁତ ଗର୍ବିତ ମନେ କରୁଛେ। ସେଥିପାଇଁ ମୋର ଆପଣଙ୍କୁ ଗୋଟେ ଛୋଟ କ୍ୱେଶ୍ଚିନ୍ ଥିଲା, ଆପଣମାନଙ୍କର ବହୁତ ସାହିତ୍ୟ ସଂସ୍କୃତି ବିଷୟରେ ବହୁତ ଆଲୋଚନା ହେଇସାରିଲାଣି, ସେ ବିଷୟକୁ ମୁଁ ଯାଉନାହିଁ। ଆଉ ସ୍କୁଲ ପାଇଁ କ'ଣ ସାହିତ୍ୟ କରିବା ଆପଣ ଧୀର ଭାଇ ଆପଣମାନେ ସବୁ କରୁଛନ୍ତି, ସାମାଜିକ କାମ କରିବା ପାଇଁ ଆପଣ ୟଙ୍ଗ ମାସ୍କୁ କ'ଣ କହିବେ, ଯିଏ ବି ଥାନ୍ତୁ ଯୋଉ ଅନୁକୋଣରେ ଓଡ଼ିଆ ମାନେ ଥାନ୍ତୁ ବିଶ୍ୱରେ, ତାଙ୍କ ପାଇଁ ଆପଣ କ'ଣ ମେସେଜଟା ରହିବ? ମାନେ ଆମେ କମ୍ପ୍ଲେନ୍ କରିବାନି କି ଏଇଟା ଗଭର୍ଣ୍ଣମେଣ୍ଟ କଲାନି ସେଇଟା ସିଏ କଲାନି, ଆମେ ନିଜେ କ'ଣ କରିପାରିବା ବା ମିଶିକି କ'ଣ କରିବା, ଆଇ ନୁହେଁ ଉଇ କ'ଣ କରିପାରିବା, ଆପଣ ଟିକେ କହିବେ। ମୁଁ ସେଇ ବାର୍ତ୍ତାଟି ହିଁ ଆରମ୍ଭ କରିଥିଲି ଯେ ସମଗ୍ର ବିଶ୍ୱବାସୀକୁ ଆମ୍ଭମାନଙ୍କୁ ଜଣାଇ ଦେବା ଯେ ଆମ୍ଭେ ସୁପ୍ତ ନିରୀହ ଦୁର୍ବଳ ନୁହଁ, ଆମ୍ଭେ ଶକ୍ତ, ଆମ୍ଭେ ଉନ୍ନତ, ଆମ୍ଭେ ସମୃଦ୍ଧ, ଆମ ସଂସ୍କାର ସଂସ୍କୃତି ହେଉଛି ସମୃଦ୍ଧିର ଏକ ଗନ୍ତାଘର। ତେଣୁ ତମେ ଯୋଉ କହୁଛ ଯୁବପିଢ଼ିକୁ କହିବି, ମୁଁ ସେତିକି କହିବି ଯେ ଏକତା ଆମର ଅସ୍ତ୍ର ହେଉ, ଏକତା ଆମର ଅସ୍ତ୍ର ହେଉ, ସଂସ୍କୃତି ଆମର ଶସ୍ତ୍ର ହେଉ, ବିଶ୍ୱାସ ଆମର ସହଯାତ୍ରୀ ହେଉ, ଆଉ ଆମେ ଦୃଢ଼ବ୍ରତୀ ହେଲେ ହିଁ ସ୍ୱର୍ଣ୍ଣିମ ଓଡ଼ିଶା ଗଢିବା। ତମେ ଯେତେବେଳେ ଯଦି ଘରେ ବସିକି
ତମେ ମାଇକେଲ ଜ୍ୟାକସନର ନାଟକର କି ତମେ ଓଡ଼ିଶୀ ନୃତ୍ୟ କର ମୋର କିଛି ଭାବିବାନି, କିନ୍ତୁ ତମେ ଯେତେବେଳେ ସାମାଜିକ ପରିସ୍ଥିତିକୁ ଆସୁଛ, ମଞ୍ଚ ହଉ କି ରାସ୍ତା ହଉ, ତମେ ଓଡ଼ିଶା ପାଇଁ କଣ କରିପାରିବ? ମୁଁ କହୁଛି, ଯଦି ତମେ ରାସ୍ତାରେ ଗୋଟେ ସିଗାରେଟ ଖଣ୍ଡେ ପଡିବାର ଦେଖୁଛ, ତାହେଲେ ତମେ ସରକାରକୁ ଆଙ୍ଗୁଠି ଉଠେଇକି ଗାଳି କରନି, ନିଜେ ସିଗାରେଟ ଚୁରୁଟା ଉଠେଇକି ଫୋପାଡି ଦିଅ ନେଇକି ଆବର୍ଜନାରେ। ଆପଣ ଯଦି ସେତିକି କରିପାରିବେ ମୋ ଓଡ଼ିଶା ଧନ୍ୟ ହେଇଯିବ। ମୁଁ କହୁଛି ଆପଣଙ୍କ ପାଖରେ ଯେତିକି ସାମର୍ଥ୍ୟ ଅଛି ସରକାରଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଆଜ୍ଞା, ସରକାର କିଏ? ସରକାର ହଉଛି ଗୋଟେ ମାନବ କଳ, ସରକାର ଅନ୍ତର୍ଯ୍ୟାମୀ ନୁହନ୍ତି, ସରକାର ପରମ୍ପରମ ନୁହନ୍ତି, ଆପଣ ହିଁ ତାଙ୍କୁ ସ୍ଥାପିତ କରିଛନ୍ତି। ତେଣୁ ଆପଣ ଯେତେବେଳେ ତାଙ୍କୁ ଦୋଷ ଦଉଛନ୍ତି, ଆପଣ ଗାଳି କଲା ଭଳି ହଉଛି। ତେଣୁ ମୁଁ କହୁଛି ଆମେ ଯଦି ଏଠି 5 ଜଣ ଲୋକ ବସିକି ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟରଟେ କରିକି ଆମେ ଏପର୍ଯ୍ୟନ୍ତ 200ରୁ 400 ରୋଗୀକୁ ଏଇଠି ବସିକି ସେବା କରିପାରୁଛେ, ଓଡ଼ିଶାରେ କାହିଁକି ଓଡ଼ିଶା ଲୋକ କରିପାରିବେନି? ମତେ ଯେତେବେଳେ ଓଡ଼ିଶାରୁ ଜଣେ ପ୍ରଶ୍ନ କରୁଛି, ଆପଣ ତ ପଳେଇଲେ ଟରଣ୍ଟୋକୁ, ଆପଣ ଓଡ଼ିଶା ପାଇଁ କଣ କରୁଛନ୍ତି? ମୁଁ କହିଲି, ହୋରେ ବାପା, ମୋର ଭୁଲ ହେଇଗଲା, ମୁଁ ଟରଣ୍ଟୋକୁ ପଳେଇ ଆସିଲି, ତମେ ଓଡ଼ିଶାରେ ହିଁ କଣ କରୁଛ ମତେ ପ୍ରଥମେ କୁହ। ତେଣୁ ଶୁଣନ୍ତୁ, ଆମକୁ ପ୍ରଶ୍ନ ପଚାରିବାର ଅଭ୍ୟାସ ପଡିଗଲାଣି, ଆମେ ଖାଲି ପ୍ରଶ୍ନ ପଚାରୁଛୁ। ମୁଁ କହିଲି, ଶୁଣ, ମୁଁ ଓଡ଼ିଶା ପାଇଁ କଣ କରୁଛି କହିଲେ ସେଟା ଆତ୍ମଗର୍ବ, ତେଣୁ ଆମେ କହୁନୁ ଆମେ କଣ କରୁଛୁ, ଆମେ କରିକି ଦେଖାଉଛୁ, ଆମର କାମରେ ଆମେ ଆପଣ ବିଶ୍ୱାସ କରନ୍ତୁ। ତେଣୁ ମୁଁ ଏତିକି ଅନୁରୋଧ କରିବି, ପ୍ରତ୍ୟେକ ଓଡ଼ିଶାବାସୀ ପୂର୍ଣ୍ଣାଙ୍ଗ ଜୀବନଧାରା, ଶାଶ୍ୱତ ଅନୁଚିନ୍ତନ, ଐଶ୍ୱର୍ଯ୍ୟ ଚେତନାରେ ବ୍ରତୀ ହୁଅନ୍ତୁ, ଓଡ଼ିଶା ସେବାରେ ନିଜକୁ ନିୟୋଜିତ କରନ୍ତୁ, ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆର ଖାଦ୍ୟ ଖାଆନ୍ତୁ, ସମସ୍ତଙ୍କୁ ଓଡ଼ିଶାର ଯୋଉ ଗର୍ବ ଗୌରବର ଗାଥା ଶୁଣନ୍ତୁନି, ପ୍ରମାଣ କରିକି ଦେଖାନ୍ତୁ। ଆପଣ ତାଙ୍କୁ ଅଶୋକକୁ କେମିତି ହରେଇଥିଲୁ, କି ଆମର ଜଗନ୍ନାଥ ବଳଭଦ୍ର କେମିତି କଳାଧଳା ଘୋଡ଼ାରେ ଚଢିକି ଯାଇକି ଯୁଦ୍ଧ କରିଥିଲେ, ଏସବୁ କାହାଣୀ କହିବା ବଦଳରେ ଆପଣ ନିଜେ ପ୍ରମାଣ କରନ୍ତୁ, ଆପଣ କେମିତି ଯୋଦ୍ଧା, ଆପଣ କେମିତି ସାହସୀ, ଆପଣ କେମିତି ଜ୍ଞାନୀ, ଆପଣ କେମିତି ଗୁଣୀ, ଆପଣ ପ୍ରମାଣ କରନ୍ତୁ। ସେଇଟା ଦେଖିବେ ଆମ ଓଡ଼ିଶା ପ୍ରଥମ ହେଇକି ରହିବ ସମସ୍ତଙ୍କ ପାଇଁ, ନିଶ୍ଚିତ ଭାବରେ। ମୁଁ ବି ଗର୍ବିତ। ପ୍ରଶାନ୍ତ ବାବୁ, ଆ ଭିତରେ ଆପଣ ବହୁତ ବଢିଆ ସୁନ୍ଦର କବିତା ବି ଆମକୁ ଶୁଣେଇଛନ୍ତି, ଶେଷରେ ଗୋଟେ କବିତାରେ ଶେଷ କରିବା ପାଇଁ ଚାହିଁବୁ, ଆପଣ ଗୋଟେ ଆପଣଙ୍କର କବିତା ପଢ଼ନ୍ତୁ, ଆଉ ଆମ କାର୍ଯ୍ୟକ୍ରମକୁ ଶେଷ କରିବା। ବହୁତ ବଢିଆ ଅଛି, ଠିକ ଅଛି। ମୁଁ ଓଡ଼ିଶା ପାଇଁ ହିଁ ଗୋଟେ କବିତା ଲେଖିଥିଲି, ଯଦ୍ୱାରା କି ମତେ ଅଧିକାଂଶ ଲୋକ ଜାଣିପାରିଥିଲେ ସେ କବିତା ମାଧ୍ୟମରେ। ମୁଁ ସେଇଟା ହିଁ ପଢୁଛି। ଦେଖିଛ କି ମୋ ଓଡ଼ିଶାକୁ, ମୁଁ ଏଇଟା ସମସ୍ତଙ୍କୁ ପଚାରେ, ଦେଖିଛ କି ମୋ ଓଡ଼ିଶାକୁ, ଶୁଭ୍ର ସୈକତ ବେଳା ରେଣୁଧୌତ ପୁଣ୍ୟତୋୟା ମୋ ଜନ୍ମଦାତ୍ରୀ ମାକୁ, ଏଠି ରେଣୁରେ ଝରଇ ମମତା, ଏଠି ରଶ୍ମିରେ ଝରଇ ତେଜ, ଏଠି ସର୍ବତ୍ର ଝଙ୍କୃତ ପ୍ରେମ, ଏଠି ଅଣି ଅଣୁ ପ୍ରତି କୋଣେ ପ୍ରତିଧ୍ୱନି ହୁଏ ମନୁଷ୍ୟ ଜାତି ପାଇଁ ସ୍ନେହ ଦୟା ଆଉ ଧର୍ମ। ଆସିଛ କି ମୋ ଓଡ଼ିଶାକୁ, ଆସିଛ କି ମୋ ଓଡ଼ିଶାକୁ, ବନ ଉପବନ ଲତା ଜୀବଜନ୍ତୁ ଗୁମ୍ଫାରେ ଭରା ମୋ ଉତ୍କଳକୁ, ଏଠି ପ୍ରତି ପାଦେ ଲେଖା ଇତିହାସ, ଏଠି ସର୍ଜନାର ଅଛି ପରିଭାଷ, ଏଠି ଗୁମ୍ଫା ପଥରରେ ଶିଳାଲେଖ, ଏଠି ଶିମିଳିପାଳ ଗନ୍ଧ ମାର୍ଦ୍ଦନ ଭିତର କନିକା ଓ ଚନ୍ଦକା ଜୀବ ଜଗତର ରୂପରେଖ। ଜାଣିଛ କି ମୋ ଓଡ଼ିଶାକୁ, ଜାଣିଛ କି ମୋ ଓଡ଼ିଶାକୁ, ଜୀବନ ପ୍ରଣାଳୀ ଉତ୍ସବ ମୁଖର ଖୁସିର ଶାନ୍ତିର ଧରଣୀକୁ, ଏଠି ସୈନିକ ଜାଣେ ବୀର ଭାଷା, ଏଠି ସାଧବ ପୁଅକ ରେବେ ଉଷା, ଏଠି ରାଜା ଆଉ ପ୍ରଜା ଜଗା ଭକ୍ତ, ଏଠି ନୀତିଦିନ ହୁଏ ମେଳା ମହୋତ୍ସବ, ଜୀବନଟା କେଡ଼େ ସ୍ନେହସିକ୍ତ। ଶୁଣିଛ କି ମୋ ଓଡ଼ିଶାକୁ, ତାର ଜୀବନ ସରଳ ସମ୍ପର୍କ ନିବିଡ଼ ବଳିଦାନ ଭରା କଳିଙ୍ଗକୁ, ଏଠି ଖଇରି ଖେଳଇ ଗାଁ ଗହଳେ, ଏଠି ଧର୍ମକୁ ଚଣ୍ଡା ଶୋକ ଆଦରେ, ଏଠି ବାଜି ରାଉତର ବୀର କଥା, ଏଠି କୋଣାରକର ପ୍ରତିଶିଳାଲିପି ଗାଇ ଯାଆନ୍ତି ଧର୍ମପଦର ଗୀତ ଗାଥ। ବୁଝିଛ କି ମୋ ଓଡ଼ିଶାକୁ, ଶୈବ ବୈଷ୍ଣବ ବୌଦ୍ଧ ଧର୍ମର ତନ୍ତ୍ର ବୈଦିକ କର୍ମର ମୋର ପବିତ୍ର ଜନନୀକୁ, ଏଠି କନ୍ଧ ବଣ୍ଡା ବୁଝେ ମାଟି କଥା, ଏଠି ଦୋହରା ବିରସା ଜାତି ନେତା, ଏଠି ସୁଭଦ୍ରା ତୋପଇ ଅଲି ଅଳି, ଏଠି ମୋ ଜଗା ଖୁଆଏ ନୀତି ସମସ୍ତଙ୍କୁ ଆନନ୍ଦ ବଜାରେ, 60 ପୌଟି ଭୋଗ ଥାଳି, 60 ପୌଟି ଭୋଗ ଥାଳି। ଦେଖିଛ କି ମୋ ଓଡ଼ିଶାକୁ, ଦେଖିଛ କି ମୋ ଓଡ଼ିଶା। ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଦର୍ଶକମାନଙ୍କ ସହିତ ଆଲୋଚନା କଲେ। ଆପଣ ଓଡ଼ିଶାର, ନୂଆ ଓଡ଼ିଶାର ଭବିଷ୍ୟତ ଚିନ୍ତା କରିଲେ, ଶକ୍ତ ହେବାକୁ, ଉନ୍ନତ ହେବାକୁ କହିଲେ, ଏକତା ସଂସ୍କୃତି ସାଙ୍ଗରେ ବିଶ୍ୱାସକୁ ନିଜର ସହଚର କରିବା ପାଇଁ ପରାମର୍ଶ ଦେଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସବୁ ଦର୍ଶକମାନଙ୍କୁ ଆମ ସହିତ ଯୋଗ ଦେଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଆମେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଙ୍କ ସହିତ କଥା ହେଲେ, ଆସନ୍ତା ସପ୍ତାହରେ ଆଉ ଜଣେ ସଫଳ ଓଡ଼ିଆଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଶନିବାର ମଧ୍ୟରାତ୍ରିରେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ ହେବି, ଆପଣଙ୍କ ସାଙ୍ଗରେ ଆଲୋଚନା କରିବି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆସନ୍ତା ସପ୍ତାହରେ ଏହି ସମୟରେ ଏଇଠି ଆଉ ଥରେ ଦେଖା ହେବ।
ନମସ୍କାର, ବିଦାୟ ଦିଅନ୍ତୁ।